He's assistant professor in IIM Indore. His major areas of interest are sociology of development and sociology of social movements. Today, he will speak about development, displacement, and social movements. It is one of the blocks of the course Sociology of Development. In that, he will cover all the four units. First is dam and displacement, then Greenpeace movement, people science movement, and last one is civil society movement. So with this, I would request to sir to start the session. And I request all the learners, please mute your mic. If you will have any doubts, please do write in the chat box. After sir talk, we'll try to clarify those one by one. So let's start the session, sir. Hello, sir. Break. Hello. Breaking. Sir, shall we start the session? Am I audible, sir? Ma'am, you are audible, ma'am. Okay. Akshesha, now audible. Your voice was breaking. Okay, sir. Sir, you can start. Please continue. Sir, hello. Yeah, I'm able to hear you. Please continue. Yes, sir. Yes, sir, start the session, sir. Am I audible, sir? Okay, so should we start? Yes, sir. Start. Hello. Yes, sir, we can start. Okay. So thank you, sir. Welcome all the students. I am told to speak in Odia, and I'm not very good in speaking Odia, but I will try. But you know, most of the terms which cannot be spoken in Odia, I will continue to speak it in English. All right, so we'll have a combined language, that is Odia and English, and I hope you will understand the session. And if you have any question, please write it in the chat box. I will try to address the questions at the end of the session. I will keep at least 5 to 7 minutes to address the questions. All right. Okay. Thank you. So let's start. So today's topic, generally, development, displacement, and social movements. And under this topic, our charita subtopics are there. Jemti ki amaro Minati madam, Joyshree madam already discuss karchandi. The first topic is dam and displacement. Second topic, Greenpeace movement. Third topic, people science movement. And fourth topic, civil society movements and grassroots initiative. So I hope you are able to see my screen. Yes. So let's come to the first topic, that is dams and displacement. Okay. So historically, dams build kariba actually gote nua phenomena nuhe. Eta bahut purana jinsa. Lagbhag 5000 barsha purbaru dam theory arambha jaitla. So the earliest dam in the world was built in Java town, presently in Jordan, around 3000 BC. So 5000 barsha tale kuha jae je amar Harappan civilization setebelu thila India re. Setebelu Jordan re dam theory kariba arambha jaitla. But se dam ta choto thila, just 4 meter height ra dam theory kara jaitla, just water reserve kariba pai. Tadru electricity generation esob kaam setebelu nathila, kebalu water ku reserve kariki ताको इरिगेशन पाई किंबा अलगा यूज पाई व्यवहार करिया पाई से डैम तैयार करा जातला. तापर इजिप्ट रे भी देखा जाए बहुत पुराना पुराना डैम सब तैयार करा जातला. स्पेन इज वन ऑफ द लीडिंग कंट्री इन बिल्डिंग द डैम्स. अंका जतला रोमन एम्पायर चलतला यूरोप रे,
ସେତେବେଳେ ସ୍ପେନରେ ଇନ୍ ୱାନ୍ ମିଲେନିୟମ ବିସି ହେଲା ଆରାଉଣ୍ଡ 3000 ଇୟର୍ସ ବ୍ୟାକ୍ ତ ସେଠି ବହୁତ ଗୁଡ଼ିଏ ଡ୍ୟାମ୍ ତିଆରି କରାଯାଇଥିଲା। କିନ୍ତୁ ଯେତେ ସବୁ ଡ୍ୟାମ୍ ସେଇ ସମୟରେ ତିଆରି କରାଯାଇଥିଲା ସେଗୁଡ଼ା ସବୁ ବହୁତ କ୍ଷଣସ୍ଥାୟୀ ଥିଲା, ବହୁତ କମ୍ ସମୟ ଭିତରେ ଭାଙ୍ଗି ଯାଉଥିଲା। କାହିଁକି ନା ଟେକ୍ନୋଲୋଜି ସେତେବେଳେ ଏତେ ଡେଭଲପ୍ ନଥିଲା, ତେଣୁ ଆଇଦର ସେମାନେ ପଥରରେ ତିଆରି କରୁଥିଲେ କିମ୍ବା ମାଟିରେ ତିଆରି କରୁଥିଲେ, ତେଣୁ ମାଟି ଆଉ ପଥରକୁ ପାଣି ବହୁତ ଜଲ୍ଦି ନଷ୍ଟ କରିଯାଉଥିଲା, ତେଣୁ ସେଗୁଡ଼ାକ ବହୁତ ଜଲ୍ଦି ନଷ୍ଟ ହୋଇଯାଉଥିଲା। ତାପରେ ଏସିଆରେ ଆମର ଦୁଇଟା କଣ୍ଟ୍ରି ଯୋଉଟାକି ଡ୍ୟାମ୍ ବିଲ୍ଡ କରିବାରେ ବହୁତ ଅଗ୍ରଗଣ୍ୟ ମାନେ ଅଗ୍ରଗଣ୍ୟ ଥିଲେ, ମେନି କଣ୍ଟ୍ରିଜ୍ ଇନ୍ ଦ ମିଡିଲ୍ ଇଷ୍ଟ ଅଫକୋର୍ସ, ସେମାନେ ବି ଡ୍ୟାମ୍ ବିଲ୍ଡ କରିବା ଆରମ୍ଭ କରିଦେଇଥିଲେ ସେଇ 3000 ବର୍ଷ ତଳୁ ହେଲା। ଆଉ ଅନ୍ୟ କଣ୍ଟ୍ରି ସବୁ ସେଣ୍ଟ୍ରାଲ ଆମେରିକାନ କଣ୍ଟ୍ରିଜ୍ ଲାଇକ୍ ମେକ୍ସିକୋ, ତ ତମେ କ୍ୱେଶ୍ଚିନ୍ କରିପାରିବ ଯେ ଏଇସବୁ କଣ୍ଟ୍ରି କାହିଁକି ଡ୍ୟାମ୍ ବିଲ୍ଡ କରୁଥିଲେ। ତ ତମେ ଯଦି ହିଷ୍ଟୋରିକାଲି ଦେଖିବ ସିଭିଲାଇଜେସନ୍ ସବୁ ବିଲ୍ଡ ହେଇଥିଲା ବହୁତ କମ୍ ଜାଗାରେ, ଏନା ଆଜିର ଯୋଉ ମଡର୍ନ ଆମେରିକା ୟା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ୟା କାନାଡା ୟା ଅଷ୍ଟ୍ରେଲିଆ, ସୋ ଏଗୁଡ଼ା ସବୁ ଏତେ ଲୋକ ନଥିଲେ ସେଠି। ଦିଜ୍ ଆର୍ ନଟ୍ ଦି ପ୍ଲେସେସ୍ ୱେର୍ ହ୍ୟୁମାନ୍ ବିଙ୍ଗ୍ ଷ୍ଟାର୍ଟେଡ୍ ଟୁ ଲିଭ୍। ମଣିଷ ସଭ୍ୟତା ଇଜିପ୍ଟ ଏଗୁଡା ସବୁ ଥିଲା ମୁଖ୍ୟ ସ୍ଥାନ ଯୋଉଥିରେ କି ହ୍ୟୁମାନ୍ ସିଭିଲାଇଜେସନ୍ ଷ୍ଟାର୍ଟ ହେଇଥିଲା ଏବଂ ଫ୍ଲରିସ୍ କରିଥିଲା। ତେଣୁ ତମେ ଦେଖିବ ଯେତେବେଳେ ବ୍ରିଟିଶ ସିଭିଲାଇଜେସନ୍ ପୁରା ପୃଥିବୀରେ ଥିଲା, ଆଉ ବ୍ରିଟିଶ ଯୁଆଡେ ଗଲେ ଆମେରିକାରେ ଗଲେ ସେଠି ବି ଆମେରିକାକୁ ପପୁଲେଟ୍ କଲେ, ବ୍ରିଟିଶ ଆଉ ଫ୍ରେଞ୍ଚ, କାନାଡାରେ ଆପ ଦେଖିବ ବ୍ରିଟିଶ ଆଣ୍ଡ ଫ୍ରେଞ୍ଚ, ଅଷ୍ଟ୍ରେଲିଆରେ ବି ବ୍ରିଟିଶ ଫ୍ରେଞ୍ଚ ପର୍ତ୍ତୁଗାଲ ସ୍ପାନିଶ, ସାଉଥ ଆମେରିକାରେ ଦେଖିବ ବହୁତ ଗୁଡ଼ିଏ କଣ୍ଟ୍ରିରେ ସ୍ପାନିଶ ପର୍ତ୍ତୁଗୀଜ ବ୍ରିଟିଶ ଫ୍ରେଞ୍ଚ ସେସବୁ ଅଛନ୍ତି। କିନ୍ତୁ ଇଣ୍ଡିଆରେ ଏତେ ଗୁଡ଼ିଏ ୟୁରୋପିଆନ ପପୁଲେସନ୍ ତମେ ପାଇବନି, ଚାଇନାରେ ବି ୟୁରୋପିଆନ ପପୁଲେସନ୍ ପାଇବନି, ମେକ୍ସିକୋରେ ବହୁତ କମ୍ ୟୁରୋପିଆନ ପପୁଲେସନ୍, ଅଫକୋର୍ସ ମେକ୍ସିକୋରେ ସ୍ପାନିଶ ଅଛନ୍ତି କାରଣ ସେଗୁଡ଼ାକ ଯେତେବେଳେ ସେମାନେ ୟୁଏସ୍ କାନାଡାକୁ ଆକ୍ୱାର୍ କଲେ ସେତେବେଳେ ଧୀରେ ଧୀରେ ସେଣ୍ଟ୍ରାଲ ଆମେରିକାକୁ ଗଲେ, କିନ୍ତୁ ମେକ୍ସିକୋରେ ଅଲରେଡି ବହୁତ ଗୁଡ଼ିଏ ଲୋକ ଥିଲେ, ଇଜିପ୍ଟରେ ଅଲରେଡି ବହୁତ ଗୁଡ଼ିଏ ଲୋକ ଥିଲେ। ତେଣୁ ଯୋଉଠି ଯୋଉଠି ସବୁ ହ୍ୟୁମାନ ସିଭିଲାଇଜେସନ୍ ଥିଲା 3000 ବର୍ଷ ତଳେ ସେଇ ସବୁ ସ୍ଥାନରେ ଆମର ସବୁ ଡ୍ୟାମ୍ ଡେଭଲପମେଣ୍ଟ ତିଆରି ହେଲା। ତ କାରଣ ଆଉ ମୋଷ୍ଟଲି ତମେ ସବୁ ଜାଣିଛ ଯେ ହିଷ୍ଟୋରିକାଲି ସିଭିଲାଇଜେସନ୍ ସବୁ ନଦୀ କୂଳରେ ହିଁ ସ୍ଥାପନ କରାଯାଉଥିଲା, ତେଣୁ ଡ୍ୟାମ୍ ପାଇଁ ଗୋଟେ ଡ୍ୟାମ୍ ଗୁଡା ସେତେବେଳେ ଏତେ ଉପଯୋଗୀ ନଥିଲା, ବହୁତ କମ୍ ଜାଗାକୁ ପାଣି ଯୋଗାଉଥିଲେ ସେମାନେ। ଶ୍ରୀଲଙ୍କାର ଯୋଉ ସବୁ ଡ୍ୟାମ୍ ବିଲ୍ଡ କରାହଉଥିଲା ସେଗୁଡା ଗୋଟେ ମନ୍ୟୁମେଣ୍ଟ ଭଳି ବିଲ୍ଡ କରାହଉଥିଲା, କିନ୍ତୁ ଆକ୍ଚୁଆଲି ଲୋକମାନେ ପାଣିର ବ୍ୟବହାର ଛୋଟ କୁଣ୍ଡ କିମ୍ବା ପଣ୍ଡ ଲେକ୍ ଏଗୁଡାକର ବେଶୀ ୟୁଜ୍ କରୁଥିଲେ ଡ୍ୟାମ୍ ଅପେକ୍ଷା। ତାପରେ ତମେ ଯଦି ଦେଖିବ ଇଣ୍ଡିଆ ଆଣ୍ଡ ଚାଇନା ର କମ୍ପାରିଜନ୍, ତାର ଇରିଗେସନ୍ରେ ବହୁତ ବିଫୋର୍ ଏ ଲଙ୍ଗ୍ ଟାଇମ୍ ତାର ଯେ ଷ୍ଟାର୍କ ଡିଫରେନ୍ସ ବିଟୱିନ୍ ଦି ଇରିଗେସନ୍ ଫାସିଲିଟିଜ୍ ଅଫ୍ ଚାଇନା ଆଣ୍ଡ ଇଣ୍ଡିଆ। ଚାଇନା ୟୁଜ୍ ଟୁ ହାଭ୍ ଏ ଇଣ୍ଟିଗ୍ରେଟେଡ୍ ହାଇଡ୍ରୋଲିକ୍ ସିଷ୍ଟମ୍ ଅଫ୍ ଇରିଗେସନ୍, ଯୋଉଟାକି ସେଣ୍ଟ୍ରାଲି କଣ୍ଟ୍ରୋଲ୍ ଷ୍ଟେଟ୍ କଣ୍ଟ୍ରୋଲ୍ କରୁଥିଲା, ବଡ଼ ବଡ଼ ଡ୍ୟାମ୍ କିମ୍ବା ନଦୀରୁ ବଡ଼ ବଡ଼ କେନାଲ ବାହାରୁଥିଲା, ବଡ଼ କେନାଲରୁ ଛୋଟ କେନାଲ ବାହାରୁଥିଲା, ଛୋଟ କେନାଲରୁ ସବୁ ପାଣିର ଧାରା ସବୁ ଗାଁ ମାନଙ୍କୁ ପଠାଯାଉଥିଲା, ଆଉ ସେଗୁଡ଼ା ସବୁ ସେଣ୍ଟ୍ରାଲି କଣ୍ଟ୍ରୋଲ୍ କରାଯାଉଥିଲା। କିନ୍ତୁ ଇଣ୍ଡିଆର ସିଷ୍ଟମ୍ ଥିଲା ଲୋକାଲ ସିଷ୍ଟମ୍, ଲୋକାଲି କୋଉଠି କୋଉ ଗାଁରେ ଗୋଟେ କୂଅ ଖୋଳା ହଉଥିଲା ସେଇ ଗାଁ ଲୋକ ସବୁ ସେ କୂଅରୁ ପାଣି ବ୍ୟବହାର କରୁଥିଲେ କିମ୍ବା ତାଙ୍କର ଯୋଉ ସବୁ ଇରିଗେସନ୍ କରୁଥିଲେ, ଟ୍ୟୁବୱେଲ୍ ପଣ୍ଡ୍ସ ଏଗୁଡା ସବୁ ଲୋକାଲି କଣ୍ଟ୍ରୋଲ୍ ଥିଲା। ଗଭର୍ଣ୍ଣମେଣ୍ଟ କେବେ କଣ୍ଟ୍ରୋଲ୍ କରିନି ଯେ ତମେ କେତେଟା କୂଅ ଖୋଳିପାରିବ, କେତେଟା ଟ୍ୟୁବୱେଲ୍ ଖୋଳିପାରିବ, କେତେଟା ପୋଖରୀ ଖୋଳିପାରିବ, ସେଗୁଡା କେବେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ୍ କରିନି, କିନ୍ତୁ ଚାଇନାରେ ସବୁଟା ସେଣ୍ଟ୍ରାଲି କଣ୍ଟ୍ରୋଲ୍ ଥିଲା। ତେଣୁ ଇଣ୍ଡିଆରେ ମିନିମାଲ କଣ୍ଟ୍ରୋଲ୍ ଅଫ୍ ଦି ଷ୍ଟେଟ୍ ଆଣ୍ଡ ଚାଇନାରେ କ୍ରୁସିଆଲ କଣ୍ଟ୍ରୋଲ୍, ମାନେ ମୋଷ୍ଟଲି ଇରିଗେସନ୍ ଷ୍ଟେଟ୍ କଣ୍ଟ୍ରୋଲ୍ ଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ଇଭେନ୍ ଇଣ୍ଡିଆରେ ଯେତେବେଳେ ମୋଗଲ ଏମ୍ପାୟାର ବି ଆସିଥିଲା, ମୋଗଲ ଏମ୍ପାୟାର ସମୟରେ ମୁସଲିମ ରୁଲ୍ ସମୟରେ ବି ସେମାନେ ଇରିଗେସନ୍କୁ ଏତେ କଣ୍ଟ୍ରୋଲ୍ କରୁନଥିଲେ, ସେମାନେ ବରଂ ସବସିଡି ଦଉଥିଲେ ଯେ ଯୋଉମାନେ ସବୁ କୂଅ ଖୋଳିବେ ତାଙ୍କ ପାଇଁ ସବସିଡି ମିଳୁଥିଲା, ଇରିଗେସନ୍ ସବସିଡି। କିନ୍ତୁ ଯେତେବେଳେ ବ୍ରିଟିଶ ଶାସନ ଆସିଲା ସେତେବେଳେ ସେ ଯୋଉ ଲୋକାଲ ସିଷ୍ଟମଟାକୁ ସେ ଡେଷ୍ଟ୍ରୟ କରିଦେଲେ, ହେଲା ଇଣ୍ଡିଆର ଯେତେ ସବୁ ଲୋକାଲ ସିଷ୍ଟମ୍ ଥିଲା ସବୁଗୁଡାକ ପ୍ରାୟ ବ୍ରିଟିଶ ଡେଷ୍ଟ୍ରୟ କରିଦେଲେ, ଆମର ଇକୋନୋମିକ ସିଷ୍ଟମ୍ ହଉ, ପ୍ରଡକ୍ସନ୍ ସିଷ୍ଟମ୍ ହଉ, କିମ୍ବା ଇରିଗେସନ୍ ସିଷ୍ଟମ୍ ହଉ, ଲୋକାଲ
गवर्नेंस सिस्टम अब सब गुडा को ब्रिटिश डिस्ट्रॉय कर देले और चाइना भी धीरे धीरे तर स्टेट कंट्रोल हटे देला आउ स्टेट कंट्रोल हटे देला माने स्टेट आउ तो सपोर्ट कलानी तेणु स्टेट जो से इरिगेशन सिस्टम को सपोर्ट कलानी से बड़ बड़ सिस्टम गुडाक आउ भलरे काम कला ना जो लिकेज है स्टेट रिपेयर कलानी तेणु आउ ब्रिटिश जेतु से लोकल सिस्टम गुडा सब डिस्ट्रॉय कर देला किंतु नुआ सिस्टम किसी तैयारी कला तो आम जब गोटे पुराणा सिस्टम को डिस्ट्रॉय करवा से आम गोटे नुआ सिस्टम या उचित जदि नुआ सिस्टम या कर पुराणा सिस्टम को डिस्ट्रॉय कर जमी आम पाखे गोटे पर्सनल कंप्यूटर पीसी अच्छे पीसी टाक आम फोपाड़ दवा कि आम पाखे लैपटप ना तो आम कम करना तेनाली अवस्था है पूरा पृथ्वी से कहीं कहता ब्रिटिश साम्राज्य सूर्य अस्त हुए मानने पूरा पृथ्वी से ही ब्रिटिश साम्राज्य था तेणु से जुआड़ जुआड़ गले लोकल सिस्टम सब डिस्ट्रॉय कले कि गोटे नुआ सिस्टम किसी देने तेनाली लोक मैंने स्ट्रगल कले इरीगेशन तो धीरे धीरे फेमाइन ड्राउट है ना मरुड़ी दुर्भिक्ष पूरा पृथ्वी व्यापिला तेणु दैट इज मोस्टली बिकज ऑफ द ब्रिटिश कलोनियालिज्म एंड ऑल्सो बिकज ऑफ द क्लाइमेट चेंज बट मोस्टली बिकज ऑफ द मिसमैनेजमेंट और डिस्ट्रक्शन ऑफ द लोकल सिस्टम एंड नॉट क्रिएशन नॉट क्रिएटिंग एफिशिएंट न्यू सिस्टम देन 19th सेंचुरी रे ए नुआ कांसेप्ट आसिला डैम क्रिएशन जोड़ा सब बिग डैम्स माना दि प्रकार डैम अच्छे गोटे स्मॉल डैम जोड़ा कहना छोट पानी स्रोत अच्छे अटके आम से पा कि व्यवहार करवा तो से छोट डैम कि बिग डैम है बड़ बड़ नदी को बंध बांधिकी से पा को सब एकाठी करी से पा को आम इरीगेशन व्यवहार करवा इलेक्ट्रिसीटी जेनेसन करवा सब सब बिग डैम्स तेणु 19th सेंचुरी जोटा कि 1800 पर्यंत तेणु से ही समय बिग डैम गुडा बहुत पपुलर है आगे मेनली दीटा पर्पोज नहीं कि दीटा लक्ष्य नहीं कि बिग डैम या गोटे स्टोरी व्वाटर है ना पानी को स्टोर करके फर्दर यूज करवा जमी इरीगेशन रे कि इंडस्ट्री कि पीवा पापा कि जिते प्रकार सब यूज आम हो पानी तेनाली स्टोर करके यूज कर सेकेंड पर्पज है हाइड्रो इलेक्ट्रिसीटी जेनेसन करवा तेणु रिएक्टर मध्यम हाइड्रो इलेक्ट्रिसीटी जेनेसन करें इलेक्ट्रिक को यूज कर पर किसी किसी कंट्री भी सरप्लस इलेक्ट्रिक करके व्यवहार करके अन्य कंट्री को बिक्री करते तेना इंडिया जमीन मध्यप्रदेश गोटे इलेक्ट्रिक सरप्लस स्टेट तेनालीराम कौन करते निजे व्यवहार करके अन्य को इलेक्ट्रिसिटी बिकुची तेणु 19th सेंचुरी रेटा पॉपुलर है 20th सेंचुरी रे 19th सेंचुरी आरंभ है 20th सेंचुरी रे बहुत पॉपुलर है किंतु इनिशियली जो डैम सब या तर टेक्नोलॉजी जेहतु स्ट्रांग नथिला आ पानी रो सुटा को ना हटात से माने बंद कर दउथिले तण गुडे डैम कोलैप्स कर जउथला कोलैप्स ऑफ डैम्स एंड लॉस ऑफ लाइफ तो डैम कोलैप्स करियो जको गुडे लाइफ एंड प्रॉपर्टी सब नष्ट होउथला बहुत गुडे घर भासी होउथला गुडे गुडे गां शहर नष्ट होइ जउथला एंड बहुत गुडे लोक एवं लाइफ मध्ये जमती एनिमल लाइफ से गुडाक भी नष्ट होते जमती फॉर एग्जांपल 2008 रे कोसी नदी जोटा कि नेपाल आउ इंडिया बॉर्डर रे कोसी नदी गोटे डैम तैयारी करता इंडिया जो डैम टा कि बहुत वीक हो जाता इंजीनियर्स बहुत गुडे से माने गवर्नमेंट ऑफ इंडिया को ऑलरेडी सजेशन दे सारी कि डैम टा ऑलरेडी वीक हो जाए रिपेयर करने किंतु गवर्नमेंट ऑफ इंडिया ध्यान दे ना तेनाली 2008 रे हटात से डैम टा भांगी गला पर गैलन्स ऑफ वाटर है ना से खाली बंधटा वीक हो जाता सेडिमेंट डिपोजिट हो जाता जेहतु सेडिमेंट डिपोजिट होता तेनाली वाटर कंटेनिंग लेवल तर जो कैपेसिटी कम होगा तेना तले माटी बोली सब आसीगले बसीगले तो ऑटोमेटिकली तर जो वाटर कंटेनिंग कैपेसिटी बहुत कम हो किंतु पानी जितने वर्षा होता हिमालय रे जितने पानी सब आसिक जमा होता तेणु से पानी को बंध रखी पारे ना भांगी गला तेणु जिते से डैम या कोसी नदी कौन करता जो कोर्स बहुत पानी कम हो जाता जो डाउन स्ट्रीम अफ स्ट्रीम पानी जेहतु बंद कर दिगला डाउन स्ट्रीम पानी कम होगा तेणु लोक मैंने कौन कले सब नदी धार घरदार करदे टे टे धार छाड़ी तो दीपटे घरदार करदे किंतु जमी से डैम टा भांगी गला पूरा पानी एत जोर सोर आसा से पाखे जिते सब घर द्वार था सब गुडा भांगी बुद्ध पड़ेगा तेनाली मोर आई टी कानपुर पीएचडी चलता है 2008
तो मुझे किसी बीटेक स्टूडेंट को धरिकी आम जा रिलीफ पाई रिलीफ दवा पाई हाँ मुरलीगंज एरिया तो सेते बड़े मैंने पूरा बिहार रो बहुत गुड़े डिस्ट्रिक्ट जलमग्न हो जाता पूरा नीतीश कुमार जिते रास्ता सब तैयारी करता सब रास्ता ही भांगी जाता मैंने पूरा लोक मैंने खाया भी पा नाते कहीं सब गुडाक एवरीबडी वाज वाटर लॉग्ड हाँ पा सब चारिपट होता गाँव टा खाली दीप भाई देखा जाता तेना बहुत मुश्किल परिस्थिति से बिहार में होता तेनाली आम गोटे डैम भांगार दृश्य आखि आगे देखीचु कि 20th century, 19th century बहुत गुडा डैम भांगी जाइए कहीं यूएस रे भी गोटे बड़ डैम भांगी था कि गुडा डैम भांगा पर भी लोक मैंने देश मैंने सब डैम तैयारी कर निवृत्त हो नए तेना बहुत गुडा एनवायरमेंटलिस्ट क्या एनजीओ आक्टिविस्ट से डैम एगेन्स्ट बहुत गुडा आर्गुमेंट दिखते सम ऑफ द आर्गुमेंट्स आर लाइक रेजिस्टेंस एंड डिस्प्लेसमेंट आम डैम या तेणु डैम अपस्ट्रीम उपरे जो वाटर रिजर्वेयर हम से रिजर्वेयर बहुत गुडा जंगल गाँ सहर को बुड़ेद तेणु से बुड़ा पूर्व गेट बंद करने पूर्व से लोक मान डिस्प्लेस करने पड़े किंतु सेठी जो सब पॉलिटिशियंस रोथे जो मैंने सब इन्फ्लुएंशियल इंडस्ट्रियलिस्ट रोथे जो मैंने सब एक्टिविस्ट रोथे से मैंने निज घर निज इंडस्ट्री निज गाँ छाड़ा प्रस्तुत नए तेणु से मैंने सब लोक एजिटेट कर मुवमेंट कर तेणु मुवमेंट कर वैलिड रीजन भी था कहीं ना जो लोग जेनरेशन धरिकी गाँव रही आसी जो मैंने जमी रु फसल करके जीवन धारण जीवन जीविका निर्वाह कर जो मैंने जंगल रु जिनस कलेक्ट करके जीवन जीविका निर्वाह कर तेणु से मैंने सडनली कह तुम्हें सब घर द्वार छाड़ दि जमी बाड़ी छाड़ दि तुम सब आउ गोटे जगार बसवास कर बहुत मुश्किल से रेजिस्टेंस हुए तापरे इकोलॉजिकल कॉन्सिक्वेंसेस है ना इकोलॉजिकल कॉन्सिक्वेंसेस वेरी एविडेंट कारण जिते बड़े गोटे जंगल सबमर्ज हो जंगल जिते सब जीवजंतु थे जिते प्रकार वृक्षलता थी सब गुडा मरीज मरीगला इकोलॉजिकल इम्बालांस तैयारी हम तापरे बेले बेले कौन हुए जमी पा उठवा आरंभ कर वाइल्ड लाइफ से सब कौन करेंगे जंगल भितर बाहर की सब सहर गाँव भितर पशिकी सब जमी देखा गला जो हीराकुद डैम तैयारी हीराकुद संबलपुर जो अपस्ट्रीम जिते सब जंगल थिला से जंगल जिते बुड़गला से जंगल सब हाथी बाघ जे सब थे से सब जा गाँव में पशिकी फसल नष्ट कर आरंभ कले हाँ सब इकोलॉजिकल कन्सिक्वेन्सेस आउ गोटे इकोलॉजिकल कन्सिक्वेन्स है जिते बड़े अपस्ट्रीम पा बंद कर डैम जो पा बंद कर सेत सब अपस्ट्रीम रु जो गुड़ा सब मंकड़ा जीवन विभिन्न प्रकार सब जल जीव जो सब डाउन स्ट्रीम आसिकी छुआ दौले कि सब मसिक विभिन्न प्रकार मछुआरा कम्युनिटी को से खाद्य जगुले तो से सब से खाद्य रु वंचित हेले तेणु डाउन स्ट्रीम बर्तमान कौन है जो इकोलोजिकल डायवर्सीटी कमी गला नदी रो कोर्स एगुडा भी चेंज हो गला जो मैंने सब पा पाई जो जो जंगल सब डाउन स्ट्रीम बचुते से सब पा कम पाए तेणु से गच मला मरवाक आरंभ कला तेणु इकोलोजिकल इम्बालांस सब या तर ह्यूमन कन्सिक्वेन्स कौन ड्यू टू डिस्प्लेसमेंट है ना बहुत गुडे लोक जिते जमी छाड़ी से बाहर आसिक बसवास कले तेणु जीविका निर्वाह करने आउ किसी उपाय ना से स्किल्ड भी नुहत किसी कम करके जीविका निर्वाह कर सडनली तेणु से सब मार्जिनलाइज हो गए बहुत गरीब हो गए सडनली धनी व्यक्ति सब गरीब हो गए घर न पाई ना कुड़िया कर सब जहाँ बड़ बड़ महल थी आसिया करेंगे गवर्नमेंट जिते सब कंपेनसेसन स्कीम तैयारी कला रिहाबिलिटेशन स्कीम तरह वन अफ द प्रोमिनेंट स्कीम वाज लैंड फॉर लैंड स्कीम जहाँ जमी थी से जमी दिगला किंतु बहुत गुडे ट्राइबल जो मैंने सब दिन मजुरी थे कि जंगल रु जंगल जातीय पदार्थ सब कलेक्ट करके हंटर गैदरर थे से सब कलेक्ट करके बिक्री करके जीविका निर्वाह करते से सडनली सहर से छाड़ दवा से कौन कर जानपर तेणु जेहेतु किसी जमी ना ना तेणु गवर्नमेंट किसी लैंड भी दबनी तेणु से कमन्स रु बचुते कमन्स मैंने जो गुडा सब नदी जंगल है ना घास पड़िया सब जोड़ा कि कह पर्सनाल ना से कमन जमी रु से बचुते कि किसी
ବ୍ୟବସ୍ଥା ନଥିବାରୁ ସେମାନେ ଆଇଦର ଭୋକରେ ମରିଯିବେ ଅର୍ କ୍ରାଇମ୍ କରିବେ ଅର୍ ସ୍ଲମରେ ରହିକି ଅନହେଲ୍ଦି କଣ୍ଡିସନରେ ରହିବାକୁ ବାଧ୍ୟ ହେବେ। ତେଣୁ ସେଥିପାଇଁ ଅର୍ବାନ୍ ସ୍ଲମ୍ସ ବଢ଼ିଲା, ତା ଦେହରେ ହେଲ୍ଥ ହାଜାର୍ଡସ୍ ବଢ଼ିଲା, ତାପରେ ଫାଇନାନ୍ସିଆଲ କନ୍ସିକ୍ୱେନ୍ସେସ୍ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନି ଇଜ୍ ନିଡେଡ୍ ଟୁ ବିଲ୍ଡ ଏ ଲାର୍ଜ ଡ୍ୟାମ୍ ଆଣ୍ଡ ଅଲ୍ସୋ ଡ୍ୟାମ୍ ହାଜ୍ ଏ ଲାଟେଣ୍ଟ କଷ୍ଟ। ହ୍ୱାଟ୍ ଇଜ୍ ଦଟ୍ ଲାଟେଣ୍ଟ କଷ୍ଟ? କି ଡ୍ୟାମ୍ ଯେତେବେଳେ ତିଆରି ହେଇଗଲା ସେତେବେଳେ ଜଙ୍ଗଲ ବି ନଷ୍ଟ ହେଲା, ଜମି ବି ନଷ୍ଟ ହେଲା, ଘର ବି ନଷ୍ଟ ହେଲା, ରିସୋର୍ସେସ୍ ନଷ୍ଟ ହେଲା, ତାପରେ ଯୋଉଗୁଡାକ ଫ୍ୟାକ୍ଟ୍ରି ଛୋଟ ଛୋଟ କଟେଜ ଇଣ୍ଡଷ୍ଟ୍ରି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଯୋଉଗୁଡା ସବୁ ଏରିଆ ଥିଲା ସେ ବି ନଷ୍ଟ ହେଲା। ତେଣୁ ଦେର୍ ଇଜ୍ ଏ ହ୍ୟୁଜ୍ ଇକୋନୋମିକ କଷ୍ଟ ଅଫ୍ ବିଲ୍ଡିଂ ଏ ଡ୍ୟାମ୍। ତ ଏମିତି ବହୁତ ପଇସା ବି ଲାଗେ ଡ୍ୟାମ୍ ତିଆରି କରିପାରେ, ଆଉ ଡ୍ୟାମ୍ ତିଆରି ହେଲା ପରେ ବି ଆମର ବହୁତ ଗୁଡ଼ିଏ ଇକୋନୋମିକ୍ସ ଲସ୍ ହୁଏ। ତେଣୁ କେହି ଆକ୍ଚୁଆଲି ଭେରି ଫ୍ୟୁ ଷ୍ଟଡିଜ୍ ଦେ ଆନାଲାଇଜ୍ ଦି କଷ୍ଟ ବେନିଫିଟ୍ ଆସ୍ପେକ୍ଟ ଅଫ୍ ଦି ଡ୍ୟାମ୍, କି କେତେ କଷ୍ଟ ଡ୍ୟାମ୍ ରହିଲା ଆଉ କେତେ ବେନିଫିଟ୍ ଆମକୁ ଦଉଛି, ସେଥିପାଇଁ ବହୁତ ଫ୍ୟୁ ଷ୍ଟଡି ହେଇଛି। ତେଣୁ ଏଗୁଡା ସବୁ ଏଗେନଷ୍ଟ। ୟେସ୍ ୟେସ୍ ସାର୍, ଡିଡ୍ ୟୁ ମୁଭ୍ ଟୁ ଦି ନେକ୍ସଟ ସ୍ଲାଇଡ୍ ଅର୍ ଇଜ୍ ଦି ଫର୍ଷ୍ଟ ୱାନ୍? ଦିସ୍ ଇଜ୍ ଦି ଫର୍ଷ୍ଟ ୱାନ୍ ଓନ୍ଲି। ଓକେ ଓକେ ସରି। ଅଲରାଇଟ୍, ସୋ ୱି ହାଭ୍ ଫୋର୍ ସେକ୍ସନ୍ସ ଆଣ୍ଡ ୱି ହାଭ୍ ଟୁ, ସୋ ୱାଟ୍ ଇଜ୍, ଆଇ ଆମ୍ ଇନ୍ ଦି ଫାଷ୍ଟ ସ୍ଲାଇଡ୍? ନୋ ନୋ, ଆଇ ଆମ୍ ନଟ୍ ଇନ୍ ଦି ଫାଷ୍ଟ ସ୍ଲାଇଡ୍, ଆଇ ଆମ୍ ମୁଭିଂ। ବଟ୍ ଇଟ୍ସ ପ୍ରେଜେଣ୍ଟ ଓନ୍ଲି ଫର୍ଷ୍ଟ ସ୍ଲାଇଡ୍ ଫ୍ରମ୍ ଫ୍ରମ୍ ଦି ସିନ୍ସ 15 minutes. Okay, okay, it's not visible to you. I don't know. ମୁଁ ତ ଶେୟାର କରିଛି ସ୍ଲାଇଡ୍, ତ ବୋଧେ ସେ ଶେୟାର କଲାବେଳେ ଯୋଉ, ଯେତେବେଳେ ଶେୟାର କଲାବେଳେ ଯୋଉ ସ୍କ୍ରିନ୍ଟା ଥିଲା ବୋଧେ ସେ ସେଗୁଡ଼ାକ ହିଁ ଶୋ କରୁଛି। ଓକେ, ନିଶାନ୍ତ, ହ୍ୟାଲୋ ନିଶାନ୍ତ। ହଁ ହ୍ୟାଲୋ, ୟେସ୍ ୟେସ୍ ହ୍ୟାଲୋ ସାର୍। ସ୍ଲାଇଡ୍ ମୁଭ୍ ପାଇଁ ସାର୍, ସେଟାକୁ ଆଉ ଥରେ ପ୍ରେଜେଣ୍ଟ, ମାନେ କ୍ୟାନସଲ କରି ଆଉ ଥରେ ପ୍ରେଜେଣ୍ଟ କରନ୍ତୁ ସାର୍, ଆସିଯିବ ବୋଧେ ସାର୍। ସାର୍ ଓକେ, present now your entire screen, no, so I have to present the Chrome tab, which tab is this one, share, is it coming now? Wait sir. Yes, yes, yes. Now it's coming. It's moving? Yes, yeah, yeah. Yes, it's moving. Yes, now it's moving. Okay, thank you, sir. Thank you. So, yes. So, we have already discussed the arguments against the large dams. But there are also arguments for the large dams. Because large dam, if you have to pay for the money, if you have to pay for the benefit, if you have to pay for the money, ତେଣୁ ମୋଷ୍ଟଲି ବେନିଫିଟ ହେଲା ଯେ ରିଡ୍ୟୁସେସ୍ ଡିପେଣ୍ଡେନ୍ସି ଅନ୍ ଦି ରେନ୍। ଆମର ଯୋଉ ଏସ୍ପେସିଆଲି ଆମର ଯୋଉ ଭାରତୀୟ କୃଷକମାନେ ସେମାନେ ବର୍ଷା ଉପରେ ବହୁତ ଡିପେଣ୍ଡେଣ୍ଟ, ଯୋଉଦିନ ଯୋଉ ବର୍ଷ ବର୍ଷା ନ ହେଲା ସେ ବର୍ଷ ତାଙ୍କର ଫସଲ ହବନି। ତେଣୁ ଆମର ଯଦି ବଡ ବଡ ଡ୍ୟାମ୍ ଅଛି ତାହେଲେ ସେ ଡ୍ୟାମ୍ରୁ ଇରିଗେସନ୍ ଆମର କରିକି, ତେଣୁ ବର୍ଷା ନହେଲେ ବି ଫସଲକୁ ଆମେ ପାଣି ଯୋଗାଇ ପାରିବା। ତେଣୁ ଲାର୍ଜ ଡ୍ୟାମ୍ସ ଦେ ରିଡ୍ୟୁସ୍ ଡିପେଣ୍ଡେନ୍ସି ଅନ୍ ରେନ୍ ଆଣ୍ଡ ଇଟ୍ ରିଡ୍ୟୁସେସ୍ ଏକ୍ସପ୍ଲୋଇଟେସନ୍ ଅଫ୍ ଗ୍ରାଉଣ୍ଡ ୱାଟର। ତେଣୁ ଆମେ ଜାଣିଛେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବା ପାଇଁ ବହୁତ ସମୟ ଲାଗେ। ତେଣୁ ଆମେ ଯଦି କୂଅ ଖୋଳିକି କିମ୍ବା ଟ୍ୟୁବୱେଲ୍ ଖୋଳିକି ଗ୍ରାଉଣ୍ଡ ୱାଟର କେବଳ ଏକ୍ସପ୍ଲୋଇଟ୍ କରି ଚାଲିବା ତାହେଲେ ଆମ ପାଖରେ କିଛି ବର୍ଷ ପରେ ଆମ ପାଖରେ ଗ୍ରାଉଣ୍ଡ ୱାଟର ହିଁ ନଥିବ, ପିଇବା ପାଇଁ ମିଳିବନି। ତେଣୁ ଯେତେବେଳେ ଡ୍ୟାମ୍ ହଉଛି ଆମେ ସର୍ଫେସ୍ ୱାଟର କି ୟୁଜ୍ କରୁଛେ, ତେଣୁ ଯୋଉ ୱାଟରଟା ସିଧା ଯାଇକି ସମୁଦ୍ରରେ ପଡ଼ିଯାଉଥିଲା ଆମେ ସେଟାକୁ ଡ୍ୟାମ୍ କରିକି ୟୁଜ୍ କରୁଛେ, ତେଣୁ ଆମର ଗ୍ରାଉଣ୍ଡ ୱାଟର ବି ସେଭ୍ ହଉଛି। ତାପରେ ଇଟ୍ ଫୁଲଫିଲ୍ସ ଏନର୍ଜି ରିକ୍ୱାରମେଣ୍ଟ, ଆମର ଯଦି ହାଇଡ୍ରୋ ଇଲେକ୍ଟ୍ରିସିଟି ଆମେ ୟୁଜ୍ ନ କରିବା ତାହେଲେ ଥର୍ମାଲ ଇଲେକ୍ଟ୍ରିସିଟି ଉପରେ ଆମକୁ ଡିପେଣ୍ଡେଣ୍ଟ ହେବାକୁ ପଡିବ, ଆଉ ଥର୍ମାଲ ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ପାଇଁ ଆମକୁ ବହୁତ ଆମାଉଣ୍ଟରେ କୋଇଲା କୋଲ୍ ଜାଳିବା ପାଇଁ ପଡିବ, ଆଣ୍ଡ କୋଲ୍ ହେଲା ଗୋଟେ ନନ୍ ରିନ୍ୟୁଏବଲ୍ ରିସୋର୍ସ ଯୋଉଟା କି ସରିଯିବ ବହୁତ ଜଲ୍ଦି। ତେଣୁ ସେଥିପାଇଁ ଆମର ଯୋଉ ଇଟ୍ ଫୁଲଫିଲ୍ସ ଆୱାର ଏନର୍ଜି ରିକ୍ୱାରମେଣ୍ଟ ଆଣ୍ଡ ଇଟ୍ ହେଲ୍ପସ ଅସ୍ ଟୁ ଗେଟ୍ ଇଲେକ୍ଟ୍ରିସିଟି ଫ୍ରମ୍ ୱାଟର, ଆଣ୍ଡ ୱାଟର ଇଜ୍ ଏ ରିନ୍ୟୁଏବଲ୍ ରିସୋର୍ସ, ସୋ ଦେନ୍ ଇଟ୍ ହେଲ୍ପସ୍ ଇନ୍ ଗ୍ରୀନ୍ ରେଭଲ୍ୟୁସନ୍। ଗ୍ରୀନ୍ ରେଭଲ୍ୟୁସନ୍ ଇଣ୍ଡିଆ ଆଜିର ଆକ୍ଚୁଆଲି
ଗୋଟେ ସବୁଠୁ ବଡ ସମସ୍ୟା ବିଷୟରେ ହେଲା ଫୁଡ୍ ସେକ୍ୟୁରିଟି ଆଣ୍ଡ ଫୁଡ୍ ସେଫ୍ଟି। ହଁ, ତ ଯେତେବେଳେ ଇଣ୍ଡିଆ ବହୁତ ଡିପେଣ୍ଡେଣ୍ଟ ଥିଲା ଅନ୍ୟ କଣ୍ଟ୍ରି ଉପରେ ଖାଦ୍ୟ ପାଇଁ, ସେତେବେଳେ ଇଣ୍ଡିଆରେ ଗ୍ରୀନ୍ ରିଭଲ୍ୟୁସନ୍ ଷ୍ଟାର୍ଟ ହେଲା। ତେଣୁ ଆଜି ଇଣ୍ଡିଆ ଶସ୍ୟ ଏବଂ ଭେଜିଟେବଲ୍ସ ଗ୍ରେନ୍ସ ଆଣ୍ଡ ଭେଜିଟେବଲ୍ସ ପାଇଁ ଇଣ୍ଡିଆ ଇଜ୍ ସେଲ୍ଫ ଡିପେଣ୍ଡେଣ୍ଟ, ହେଲା। ଆଉ ଇଣ୍ଡିଆ ବି ଗ୍ରେନ୍ସ ଆଣ୍ଡ ଭେଜିଟେବଲ୍ସ ଅନ୍ୟ ଦେଶକୁ ଏକ୍ସପୋର୍ଟ କରୁଛି, ଆଉ ଏଇଟା ପସିବଲ୍ ହେଇପାରିଲା କେବଳ ଗ୍ରୀନ୍ ରିଭଲ୍ୟୁସନ୍ ପାଇଁ। ଆଉ ଗ୍ରୀନ୍ ରିଭଲ୍ୟୁସନ୍ ଡିପେଣ୍ଡ କରେ ୱାଟର ରିସୋର୍ସ ଉପରେ, ତେଣୁ ଆମର ଯଦି ଡ୍ୟାମ୍ସ ନଥାନ୍ତା, ଇରିଗେସନ୍ ନଥାନ୍ତା, ତାହେଲେ ଗ୍ରୀନ୍ ରିଭଲ୍ୟୁସନ୍ ବି ହେଇପାରିନଥାନ୍ତା। ତାପରେ ଇଟା ଅଲସୋ ରିଡ୍ୟୁସେସ୍ କଷ୍ଟ ଅଫ୍ ଇରିଗେସନ୍, ସବୁ ଫାର୍ମର ଗୋଟେ ଗୋଟେ ନିଜେ ନିଜେ କୂଅ ଖୋଳିବେ, ନିଜେ ନିଜେ ପମ୍ପ କିଣିବେ, ନିଜେ ଟ୍ୟୁବୱେଲ୍ ଖୋଳିବେ, ତେଣୁ ତାଙ୍କର ଇଣ୍ଡିଭିଜୁଆଲ କଷ୍ଟ ବହୁତ ଆସିବ। କିନ୍ତୁ ଯଦି ଷ୍ଟେଟ୍ ଇରିଗେସନ୍ ପ୍ରୋଭାଇଡ୍ କରିବ, ନା ମୁଁ ଦେଖିଛି ନିଜେ ପୁରୀରେ ଯେତେବେଳେ ଇରିଗେସନ୍ ସିଜନ୍, ଯେତେବେଳେ ହାର୍ଭେଷ୍ଟ ସିଜନ୍ ୟା ଏଗ୍ରିକଲଚର ସିଜନ୍ ଆସେ, ସେତେବେଳେ ଗଭର୍ଣ୍ଣମେଣ୍ଟ ୱାଟର ରିଲିଜ୍ କରିବ ରିଭରରେ, ଆଉ ରିଭରରୁ କେନାଲକୁ ଆସିବ, ଆଉ କେନାଲରେ ପୁରା ସମସ୍ତଙ୍କର ଜମି ଏକାବେଳକେ ପାଣି ମାଡ଼ିଯିବ, ଆଉ କାହାକୁ ଇଣ୍ଡିଭିଜୁଆଲି ପ୍ରୟତ୍ନ କରିବାକୁ ପଡ଼ିବନି। ସେଥିପାଇଁ ଇଟ୍ ରିଡ୍ୟୁସେସ୍ ଦି କଷ୍ଟ ଅଫ୍ ଏଗ୍ରିକଲଚର। ଏମିତି ବି ଇଣ୍ଡିଆରେ ଏଗ୍ରିକଲଚର ଇଜ୍ ନଟ୍ ଭେରି ଲୁକ୍ରେଟିଭ୍, ସୋ ସେଥିପାଇଁ ଲୋକମାନେ ଏଗ୍ରିକଲଚର ଛାଡ଼ିକି ଇଣ୍ଡଷ୍ଟ୍ରିକୁ ଯାଉଛନ୍ତି। ତେଣୁ ଯେତେବେଳେ କଷ୍ଟ ରିଡ୍ୟୁସ୍ କରିଦେବ ଇରିଗେସନ୍ର, ସେତେବେଳେ ଏଗ୍ରିକଲଚରର କଷ୍ଟ ବି କମିଯିବ, ଆଉ ସେଟା ଟିକେ ବେଶୀ ବେନିଫିଟ୍ ଫାଇଦାମନ୍ଦ ହେଇପାରିବ କୃଷକମାନଙ୍କ ପାଇଁ। ବଟ୍ ଡ୍ୟାମ୍ସ ଅଲସୋ ଇଜ୍ ରେସ୍ପନ୍ସିବଲ୍ ଫର୍ ଏ ଲଟ୍ ଅଫ୍ ଡିସ୍ପ୍ଲେସମେଣ୍ଟ, ଆଣ୍ଡ ଡିସ୍ପ୍ଲେସମେଣ୍ଟ ଇଜ୍ ଭେରି ପେନ୍ଫୁଲ। ତେଣୁ ତମେମାନେ ଏବେ ଜାଣିଥିବ ଯେ ନ୍ୟୁଜ୍ରେ ଆସୁଥିଲା ଆମର ପୋସ୍କୋ ସ୍କିମ୍, ସେଟା ଯଦିଓ ଡ୍ୟାମ୍ ନୁହେଁ କିନ୍ତୁ ଇଣ୍ଡଷ୍ଟ୍ରି ପାଇଁ ଯେହେତୁ ସେଠି ଡିସ୍ପ୍ଲେସମେଣ୍ଟ ହଉଥିଲା, ତେଣୁ ସେଠି ଲୋକମାନେ ବହୁତ ରିଭୋଲ୍ଟ କରୁଥିଲେ, ମୁଭମେଣ୍ଟ କରୁଥିଲେ। ତେଣୁ ଆମର ସଂଘମିତ୍ରା ମ୍ୟାଡମ୍ ଅଛନ୍ତି ଆପଣଙ୍କର କୋଡିନେଟର, ତ ସଂଘମିତ୍ରା ମ୍ୟାଡମ୍ ଷ୍ଟଡି କରିଛନ୍ତି ପେଜାଣ୍ଟ ମୁଭମେଣ୍ଟ ଉପରେ, ଓଡ଼ିଶାରେ ଇଣ୍ଡିଆରେ ସବୁ ବହୁତ ଗୁଡ଼ିଏ ପେଜାଣ୍ଟ ମୁଭମେଣ୍ଟ ଉପରେ ସେ ଷ୍ଟଡି କରିଛନ୍ତି, ଯେ କେମିତି ଫାର୍ମର୍ସ ପିଜାଣ୍ଟ ମାନେ ଯେମିତି ଆମର ବିଭିନ୍ନ ଜାଗାରେ ସେମାନେ କାହିଁକି ମୁଭମେଣ୍ଟ କରନ୍ତି। ତ ତା ଦେହରୁ ମୁଭମେଣ୍ଟର ଗୋଟେ ମୁଖ୍ୟ କାରଣ ହେଲା ଡିସ୍ପ୍ଲେସମେଣ୍ଟ, ଡ୍ୟାମ୍ସ ଇଣ୍ଡ୍ୟୁସ୍ଡ ଡେଭଲପମେଣ୍ଟ ଇଣ୍ଡ୍ୟୁସ୍ ଡିସ୍ପ୍ଲେସମେଣ୍ଟ, ଆଣ୍ଡ ଡ୍ୟାମ୍ ଇଜ୍ ୱାନ୍ ଅଫ୍ ଦି ମେଜର ଆକ୍ଟିଭିଟି ଇନ୍ ଦି ଡେଭଲପମେଣ୍ଟ ଆରିନା। ସୋ ବିକଜ୍ ଅଫ୍ ଦି ଡ୍ୟାମ୍ସ ଆଣ୍ଡ ଡିସ୍ପ୍ଲେସମେଣ୍ଟ ଲଟ୍ ଅଫ୍ ପିପୁଲ୍ ଇନ୍ୟୁମରେବଲ୍ ପିପୁଲ୍ ଦେ ହାଭ୍ ଟୁ ବି ଡିସ୍ପ୍ଲେସ୍ଡ, ଆଣ୍ଡ ବିକଜ୍ ଅଫ୍ ହିଜ୍ ଷ୍ଟେଟ୍ ହାଜ୍ ଟୁ ଇମ୍ପ୍ଲିମେଣ୍ଟ ସମ୍ ରିହାବିଲିଟେସନ୍ ସ୍କିମ୍ସ ଅର୍ ରିସେଟଲମେଣ୍ଟ ସ୍କିମ୍ସ, ଆଣ୍ଡ ଇଣ୍ଡିଆ ଇଜ୍ ଭେରି ପୁଅର୍ ଇନ୍ ଟର୍ମସ୍ ଅଫ୍ ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ। ଭାରତ ଇଭେନ୍ ପାକିସ୍ତାନ ଟୁ ବି ଭାରତ ତଳେ ଅଛି ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ ସ୍କିମ୍ରେ। ତ ଯେତେ ସବୁ ସ୍କିମ୍ ଅଛି, ଯେମିତି ଆମର ପୃଥିବୀର ଲଙ୍ଗେଷ୍ଟ ଡ୍ୟାମ୍ ସେତେବେଳେ ତିଆରି ହେଇଥିଲା ହୀରାକୁଦ ଡ୍ୟାମ୍, ତ ହୀରାକୁଦ ଡ୍ୟାମ୍ ଯେତେବେଳେ ତିଆରି ହେଲା, ସେତେବେଳେ ଅପଷ୍ଟ୍ରିମ୍ର ବହୁତ ଗୁଡ଼ିଏ ଲୋକଙ୍କୁ ଜବରଦସ୍ତି ଟ୍ରକ୍ ନେଇକି ରଖାଗଲା, ତାଙ୍କୁ କହିଲା ଟ୍ରକ୍ ଉପରେ ଚଢ଼, ତମକୁ ନେଇକି ଅଲଗା ଜାଗାରେ ଛଡ଼ା ହବ, ତେଣୁ ସେମାନେ ରାଜି ନଥିଲେ ବି ତାଙ୍କୁ ଜବରଦସ୍ତି ନେଇକି ଛଡ଼ାଗଲା। ଆଉ ତାଙ୍କୁ ଛଡ଼ାଗଲା କୋଉଠି, ଗୋଟେ ଗୋଟେ ଜଙ୍ଗଲ ପ୍ୟାଥ୍ ସବୁ କ୍ଲିୟର କରିଦିଆଗଲା, ତାଙ୍କୁ ନେଇ ସେଠି ଜବରଦସ୍ତି ଛଡ଼ାଗଲା। ସେମାନେ ସବୁ ଛୋଟ ଛୋଟ କୁଡ଼ିଆ କରିକି ସେଠି ଜଙ୍ଗଲରୁ କିଛି ପଦାର୍ଥ ସଞ୍ଚୟ କରିକି ଖାଇଲେ, କିମ୍ବା କିଛି କିଛି ଲୋକ ସେଠୁ ପଳେଇଲେ ସବୁ ସହରକୁ, ସହର ଯାଇକି କିଏ ରିକ୍ସା ଟାଣିଲା, କିଏ କନଷ୍ଟ୍ରକ୍ସନ ୱାର୍କର ହେଇକି କାମ କଲା। ତ ଏମିତି ସବୁ ରିହାବିଲିଟେସନ ରିସେଟଲମେଣ୍ଟ ଇସ୍ୟୁଜ୍ ଏବେ ବି ଚାଲିଛି ଇଣ୍ଡିଆରେ। କୌଣସି ଏପର୍ଯ୍ୟନ୍ତ ଇଣ୍ଡିଆରେ କୌଣସି ପ୍ରୋଜେକ୍ଟ ନାହିଁ ଯୋଉଠିକି 100% ସକ୍ସେସଫୁଲି ରିହାବିଲିଟେସନ ଆଣ୍ଡ ରିସେଟଲମେଣ୍ଟ ହେଇଛି। ତାପରେ ଆଲଙ୍ଗ ୱିଥ୍ ଦାଟ ଡିସପ୍ଲେସମେଣ୍ଟ ଅଲସୋ ଆଫେକ୍ଟ ଭାଲ୍ୟୁଜ୍ ଆଣ୍ଡ ଆଇଡେଣ୍ଟିଟି, ଯେଉଁମାନେ ଟ୍ରାଇବାଲ ଏରିଆରେ ରହୁଛନ୍ତି ସେମାନଙ୍କର ଗୋଟେ ଟ୍ରାଇବାଲ ଆଇଡେଣ୍ଟିଟି ଥାଏ, ସେମାନଙ୍କର ଟ୍ରାଇବାଲ କଲଚର ଥାଏ, ସେମାନଙ୍କର ମ୍ୟାରେଜ ସିଷ୍ଟମ, ସେମାନଙ୍କର ଇକୋନୋମିକ ସିଷ୍ଟମ, ସେମାନଙ୍କର ସୋସିଆଲ ସିଷ୍ଟମ, ଦାଟ ଇଜ ଡିଷ୍ଟିଙ୍କ, ଦାଟ ଇଜ ଡିଫରେଣ୍ଟ ଫ୍ରମ ଦି ମେନ୍ ଷ୍ଟ୍ରିମ୍। କିନ୍ତୁ ସେମାନେ ଯେତେବେଳେ ସହରକୁ ଆସିଲେ, ସେମାନଙ୍କର ଆଇଡେଣ୍ଟିଟି ଲସ୍ ହେଇଗଲା, ସେମାନେ ସହରର ଭାବ ସହିତ ସେମାନେ ନିଜେ ଖାପ ଖୁଆଇ ଚଳିବାକୁ ପଡ଼ିଲା, ସେମାନଙ୍କର ଭାଷା, ସେମାନଙ୍କର କଲଚର, ସେମାନଙ୍କର ସୋସିଆଲ ସିଷ୍ଟମ ସେଗୁଡାକ ଲସ୍ ହେଇଗଲା। ତାପରେ ଯେଉଁମାନେ ସବୁ ଲ୍ୟାଣ୍ଡ ଓନର ନଥିଲେ, ସେମାନଙ୍କୁ କିଛି ଦିଆଗଲା ନାହିଁ, ତେଣୁ ସେମାନେ ପୁରା ମାର୍ଜିନାଲାଇଜ ହେଇଗଲେ। ତେଣୁ ତାପରେ ଅଲ୍ଟରନେଟିଭ କ'ଣ, ଆଜିକାଲି ସବୁ ଅଲ୍ଟରନେଟିଭ ଖୋଜା ହଉଛି, ଯେମିତି ରିଜୁଭିନେଟିଂ ଆଣ୍ଡ ଇମ୍ପ୍ରୁଭିଂ ଦି ଟ୍ରାଡିସନାଲ ସିଷ୍ଟମ। କାରଣ ଆମର ଇଣ୍ଡିଆରେ ବହୁତ ଗୁଡ଼ିଏ ଟ୍ରାଡିସନାଲ ସିଷ୍ଟମ ଥିଲା, ଯେଉଁଟାକ ଛୋଟ ଛୋଟ ରିଜର୍ଭର କରିକି ଇରିଗେସନ କରିବା, ସେଗୁଡାକ ସବୁ ମୋଡିଫାଇ କରିକି ରିଜୁଭିନେଟ୍ କଲେ, ତେଣୁ ମେବି ଦ୍ୟାଟ ୱିଲ୍ ବି ଆନ୍ ଅଲ୍ଟରନେଟିଭ ଟୁ ଦି ଲାର୍ଜର ଡ୍ୟାମ୍ସ। ଦେନ୍ ଅଲ୍ଟରନେଟିଭ କ୍ରପ୍ ସିଷ୍ଟମ ୱିଚ୍ ନିଡ୍ସ ଲେସ୍ ୱାଟର। କାରଣ ଓଡ଼ିଶାରେ ଆମର ଗୋଟେ ବହୁତ ସିଷ୍ଟମ ଅଛି, ସମସ୍ତେ ଗୋଟେ ଯେମିତି ପୁରୀ, ପୁରୀରେ ସମସ୍ତେ ଧାନ ହିଁ କରିବେ, ତେଣୁ ବାରମ୍ବାର ଧାନ କରିବା ଦ୍ୱାରା ଧାନ ପ୍ୟାଡି ଇଜ୍ ଭେରି ୱାଟର ଇଣ୍ଟେନ୍ସିଭ, ତେଣୁ ଧାନ କରିବା ଦ୍ୱାରା ତାଙ୍କୁ ବହୁତ ଗୁଡ଼ିଏ ପାଣି ଦରକାର, ଆଉ ଜମିର ବି ଫର୍ଟିଲିଟି କମୁଛି।
ତେଣୁ ଆମକୁ ଅଲଟରନେଟିଭ କ୍ରପ ସିଷ୍ଟମ ଫଲୋ କଲେ ଜମିର ଉର୍ବରତା ହି ବଢିବ ଆଉ କିଛି କିଛି କ୍ରପ ଯେମିତି ଡାଲି ଜାତୀୟ କ୍ରପ ସେମାନଙ୍କ ପାଇଁ ବହୁତ ପାଣି କମ ଦରକାର ଗହମ ପାଇଁ ବି କମ ପାଣି ଦରକାର ଯେମିତି ଅଲଟରନେଟିଭ ଟେକ୍ନୋଲୋଜି ହ୍ୱିଚ୍ ମେକ୍ସ ଇଟ୍ ପସିବଲ ଟୁ ୟୁଜ୍ ଲେସ୍ ୱାଟର ଆଜିକାଲି ଯେମିତି ସ୍ପ୍ରିଙ୍କିଲ ଇରିଗେସନ ଯୋଉଟାକି ଆମେ ପାଣି ମଡେଇବାନି କିନ୍ତୁ ବାହାର ଉପରେ ସ୍ପ୍ରିଙ୍କିଲ କରିବା ଯେତିକି ପାଣି ଦରକାର ତାଙ୍କୁ ସେତିକି ପାଣି ଦିଆଯିବ ଯେମିତିକି ଆମକୁ କ'ଣ କରିବା ବଡ ବଡ ଡ୍ୟାମ୍ ଦରକାର ହବ ତାପରେ ରେଗୁଲେଟିଂ ୱାଟର ରାଇଟ୍ସ ଆମର ୱାଟର ରାଇଟ୍ସ କ'ଣ ଯାହା ଜମି ତଳେ ପାଣି ଅଛି ସେ ପାଣିରେ ତାର ଅଧିକାର ଅଛି ତେଣୁ ଯାହା ଜମିରେ ଯିଏ କୂଅ କଲା ସେ କୂଅଟା ତାର ଯାହା ଜମିରେ ଯିଏ ଟ୍ୟୁବୱେଲ କଲା ସେ ଟ୍ୟୁବୱେଲଟା ତାର ତେଣୁ ଯାହା ଜମିରେ ପାଣି ନ ବାହାରିଲା ଭଲ ତା ସେ ପାଣି ଉପରେ ତାର ରାଇଟ୍ସ ନାହିଁ ତେଣୁ ଏଇ ରାଇଟ୍ସ କୁ ବି ଚେଞ୍ଜ କରିବାକୁ ପଡିବ କାରଣ ପାଣିଟା ହେଲା ଜମି ତଳର ପାଣି ହେଲା କମନ ରିସୋର୍ସ ତେଣୁ ଯାହା ଜମି ତଳେ ପାଣି ଅଛି ତାର ଅଧିକାର ଏଇଟା ଆକ୍ଚୁଆଲି ଲଜିକାଲ ନୁହେଁ ସେଥିପାଇଁ ଆମକୁ କିଛି ଅଲଟରନେଟିଭ ସିଷ୍ଟମ ବି କରିବାକୁ ପଡିବ ଦେନ୍ ୱିଲ୍ ଗୋ ଟୁ ଦ ନେକ୍ସଟ ମୁଭମେଣ୍ଟ ଦାଟ ଇଜ୍ ଗ୍ରୀନ ପିସ୍ ମୁଭମେଣ୍ଟ ଆଜ୍ ଦ ନେମ୍ ସଜେଷ୍ଟ ଗ୍ରୀନ ପିସ୍ ଇମ୍ପ୍ଲାଇଜ୍ ଆନ୍ ଏନ୍ଡିଏଭର ଟୁ କ୍ରିଏଟ୍ ଏ ଗ୍ରୀନ ୱାର୍ଲ୍ଡ ଆଣ୍ଡ ପିସ୍ଫୁଲ୍ ୱାର୍ଲ୍ଡ ତ ଏଟିମୋଲୋଜିକାଲି ତମେ ଦେଖିବ ଯଦି ଗ୍ରୀନ ପିସ୍ ମୁଭମେଣ୍ଟ ତ ମାନେ ସେମାନେ ଚାହୁଁଛନ୍ତି ଆମେ ଗୋଟେ ଗ୍ରୀନ ୱାର୍ଲ୍ଡ ତିଆରି କରିବା ଆଉ ଗୋଟେ ପିସ୍ଫୁଲ୍ ୱାର୍ଲ୍ଡ ତିଆରି କରିବା ତେଣୁ ଆଜିର ୱାର୍ଲ୍ଡ କେବେ ବି ପିସ୍ଫୁଲ୍ ନାହିଁ ତମେ ଜାଣିଛ ଯେ ପ୍ରଥମ ବିଶ୍ୱଯୁଦ୍ଧ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା ତାପରେ କୋଲ୍ଡ ୱାର୍ ହେଲା ଆମେରିକା ଆଉ ରୁଷ ଭିତରେ ଆଉ ବର୍ତ୍ତମାନ ବି ଚାଲିଛି ଟ୍ରେଡ୍ ୱାର୍ ଇଣ୍ଡିଆ ୟୁଏସ୍ଏ ୟୁଏସ୍ଏ ଚାଇନା ୟୁରୋପ ଆଣ୍ଡ ସମ୍ ଅଦର କଣ୍ଟ୍ରିଜ ସୋ ତାଙ୍କ ଭିତରେ ସବୁ ଟ୍ରେଡ୍ ୱାର୍ ଚାଲିଛି ଆଉ ଟ୍ରେଡ୍ ୱାର୍ ବର୍ତ୍ତମାନ କରୋନା ଭାଇରସ ଯୋଗୁଁ ପୁଣି ବି ଇଣ୍ଡିଆ ଆଉ ଆମେରିକା ଭିତରେ ଚାଲିଛି ଗୋଟେ ପ୍ରକାର ଡିପ୍ଲୋମାଟିକ ୱାର୍ ତ ୱାର୍ଲ୍ଡ ଇଜ୍ ନେଭର ଡିପ୍ରାଇଭ୍ଡ ଅଫ୍ ୱାର୍ ଇଟ୍ ଇଜ୍ ଡିପ୍ରାଇଭ୍ଡ ଅଫ୍ ଫୁଡ୍ ଇଟ୍ ଇଜ୍ ଡିପ୍ରାଇଭ୍ଡ ଅଫ୍ ହ୍ୟୁମାନ ରାଇଟ୍ସ ଇଟ୍ ଇଜ୍ ଡିପ୍ରାଇଭ୍ଡ ଅଫ୍ କ୍ଲୋଥ୍ ଇଟ୍ ଇଜ୍ ଡିପ୍ରାଇଭ୍ଡ ଅଫ୍ ମେନି ଥିଙ୍ଗ୍ସ ବଟ୍ ଇଟ୍ ଇଜ୍ ନେଭର ଡିପ୍ରାଇଭ୍ଡ ଅଫ୍ ୱାର୍ ତ ଏଇ ଗ୍ରୀନ୍ ପିସ୍ 1971ରେ ଯେତେବେଳେ ଆମେରିକା ନ୍ୟୁକ୍ଲିୟର ୱେପନ୍ସ ଟେଷ୍ଟ କରୁଥିଲା ସମୁଦ୍ର ଭିତରେ ସେତେବେଳେ କାନାଡାର ଭାଙ୍କୋଭରରେ କିଛି ଆକ୍ଟିଭିଷ୍ଟ ସେମାନେ ଚାହୁଁଥିଲେ ଯେ ଟେଷ୍ଟ ସବୁ ନ ହଉ କାରଣ ଏଇସବୁ ଟେଷ୍ଟ ଯେତେବେଳେ ସମୁଦ୍ରରେ ହୁଏ ସେତେବେଳେ ସବୁ ମେରାଇନ୍ ଲାଇଫ୍ ର ବହୁତ ଇମ୍ପାକ୍ଟ ପଡେ କାରଣ ବହୁତ ଗୁଡ଼େ ମେରାଇନ୍ ଲାଇଫ୍ ଯେମିତି ହ୍ୱେଲ୍ସ ସାର୍କସ୍ ସେମାନେ ସବୁ ମରିଯାନ୍ତି ଆଉ ବହୁତ ଗୁଡ଼େ ଡାଇଭର୍ସିଟି ବି ନଷ୍ଟ ହୋଇଯାଏ ଯେମିତି ଗଛ ଲତା ବି ଯୋଉ ଗୁଡ଼ା ସବୁ ମେରାଇନ୍ ପ୍ଲାଣ୍ଟସ୍ ଆଣ୍ଡ ମେରାଇନ୍ ଆନିମଲ୍ସ ସେମାନେ ସବୁ ମରିଯାନ୍ତି ଆଉ ସମୁଦ୍ର ବି ବିଷାକ୍ତ ହେଇଯାଏ କିଛି ଏରିଆ ତେଣୁ ସେମାନେ ଚାହୁଁଥିଲେ ଆମର ଯେମିତି ଇଣ୍ଡିଆରେ ବି ପୋଖରାନ ଟେଷ୍ଟ ହେଇଥିଲା ଏବେ ବି ଗୁଜରାଟର ପୋଖରାନ ଏରିଆରେ ସେ ନ୍ୟୁକ୍ଲିୟର ୱେପନ୍ର ଇମ୍ପାକ୍ଟ ଅଛି ତେଣୁ ସେମାନେ ଚାହୁଁଥିଲେ ଗୁଡାକ ନ ହଉ ତେଣୁ ତା ପାଇଁ ସେମାନେ ଷ୍ଟାର୍ଟ କରିଥିଲେ ଗ୍ରୀନ୍ ପିସ୍ ଗ୍ରାଜୁଆଲି 1986 ପର୍ଯ୍ୟନ୍ତ 26 କଣ୍ଟ୍ରିଜରେ ତାଙ୍କର ପ୍ରେଜେନ୍ସ ଥିଲା ଆଉ 2015 ପର୍ଯ୍ୟନ୍ତ 41 କଣ୍ଟ୍ରିଜରେ ସେମାନେ ଥିଲେ ଏବେ ଆହୁରି ବି ଅଧିକ କଣ୍ଟ୍ରିରେ ସେମାନେ ଅଛନ୍ତି ଆଉ ଗ୍ରାଜୁଆଲି ସେମାନଙ୍କର ଯୋଉ ସ୍ପିୟର ଅଫ୍ ୱାର୍କ ସେମାନେ ବଢେଇ ଚାଲିଲେ ଖାଲି ୱାର୍କୁ ନୁହେଁ ସେମାନେ ମଧ୍ୟ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲେ ସେମାନେ ସବୁ କେମିକାଲ ୱେଷ୍ଟ କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କଲେ ଆଉ ସେମାନେ ମଧ୍ୟ କିଛି କିଛି ହ୍ୟୁମାନ ରାଇଟ୍ସ ଆକ୍ଟିଭିଟିଜ୍ କୁ ବି ବଢ଼ାବା ଦେବା ପାଇଁ ଚେଷ୍ଟା କଲେ ତେଣୁ ନାଓ ଦେ ହାଭ୍ ମିଲିୟନ୍ସ ଅଫ୍ ଫଲୋୱର୍ସ ଆଣ୍ଡ ଭଲ୍ୟୁଣ୍ଟିୟର୍ସ ଆଣ୍ଡ ୟୁ ହାଭ୍ ଟୁ ବି ଇନଫର୍ମ ଦାଟ ଗ୍ରୀନ୍ ପିସ୍ ନେଭର ଆକ୍ସେପ୍ଟ ଏନି ଡୋନେସନ୍ ଫ୍ରମ୍ ଦି ଗଭର୍ଣ୍ଣମେଣ୍ଟ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଠାରୁ ଗ୍ରୀନ୍ ପିସ୍ କୌଣସି ଡୋନେସନ୍ କେବେ ଗ୍ରହଣ କରେ ନାହିଁ ସେ ଡୋନେସନ୍ କେବଳ ଭଲ୍ୟୁଣ୍ଟିୟର୍ଙ୍କଠୁ ଗ୍ରହଣ କରେ ଆଉ କିଛି ସଂସ୍ଥାଙ୍କଠୁ ଗ୍ରହଣ କରେ ଆଉ ବେଳେବେଳେ କର୍ପୋରେଟ୍ ଗ୍ରହଣ କରେ କିନ୍ତୁ କୌଣସି ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗ୍ରହଣ କରେନି କାହିଁକି ନା ସେମାନେ ଭାବନ୍ତି ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଠୁ ଡୋନେସନ୍ ନବୁ ତାହେଲେ ଆମେ ଆଉ ତାଙ୍କ କାର୍ଯ୍ୟକଳାପକୁ ରୋକି ପାରିବୁନି ତାଙ୍କ କାର୍ଯ୍ୟକଳାପକୁ ଅପୋଜ୍ କରିପାରିବୁନି ଆମର ଓବ୍ଲିଗେସନ୍ ହବ ଯେ ତାଙ୍କୁ ସପୋର୍ଟ କରିବା ପାଇଁ ସେଥିପାଇଁ ସେମାନେ ତାଙ୍କଠୁ କେବେ ଡୋନେସନ୍ ନିଅନ୍ତିନି ତ ଆସନ୍ତୁ ଦେଖିବା ଯେ ଗ୍ରୀନ୍ ପିସ୍ ମୁଭମେଣ୍ଟର ଅବଜେକ୍ଟିଭ କ'ଣ ତ ତାଙ୍କର ମେନ୍ ଏମ୍ ହେଲା ଟୁ ଏନ୍ସିଓର ଦି ଆବିଲିଟି ଟୁ ଦି ଅର୍ଥ ଟୁ ଏନ୍ସିଓର ଦି ଆବିଲିଟି ଅଫ୍ ଦି ଅର୍ଥ ଟୁ ନର୍ଚର ଲାଇଫ୍ ଇନ୍ ଅଲ୍ ଇଟ୍ସ ଡାଇଭର୍ସିଟି ଆଣ୍ଡ ସଷ୍ଟେନେବଲ୍ ଡେଭଲପମେଣ୍ଟ ତ ଟୁ ମେନ୍ ଏମ୍ସ ଟୁ ନର୍ଚର ଲାଇଫ୍ ଇନ୍ ଅଲ୍ ଇଟ୍ସ ଡାଇଭର୍ସିଟି ସେମାନେ ଚାହାନ୍ତି ଯେ ପୃଥିବୀରେ ଯେତେ ପ୍ରକାର ଡାଇଭର୍ସ ଜୀବଜନ୍ତୁ କିମ୍ବା ଗଛଲତା ଅଛନ୍ତି ସବୁ ଜୀବଜନ୍ତୁ ଗଛଲତା ଯେମିତି ସବୁ ସମୟ ପର୍ଯ୍ୟନ୍ତ ରହିପାରନ୍ତି କାହିଁକି ନା ଆମେ ଦେଖୁଛେ ଯେ ଡାଇନୋସର ବିଲୁପ୍ତ ହେଇଗଲେ ଆଜି ତମେ ସବୁ ଭୁବନେଶ୍ୱର ଆମର ନନ୍ଦନକାନନ ଯିବ ତ ନନ୍ଦନକାନନରେ ଗୋଟେ ବଡ ସଫାରୀରେ ଗୋଟିଏ ମାତ୍ର ଶାଗୁଣା ଭଲଚର ଅଛି କାରଣ ଭଲଚରଟା ହେଲା ଗୋଟେ ଏକ୍ସଟିଙ୍କ୍ଟ ଏବାଉଟ୍ ଟୁ ବି ଏକ୍ସଟିଙ୍କ୍ଟେଡ୍ ସେ ବର୍ତ୍ତମାନ ବେଶୀ ଆମେ ଦେଖିବାନି ଭଲଚର ଓଡ଼ିଶାରେ
ଆଗରୁ ଆମେ ଆମ ପିଲା ପିଲାବେଳେ ବି ଆମେ ଦେଖୁ ଯେତେବେଳେ ସବୁ ଗାଈ କିମ୍ବା ବଳଦ ମାନଙ୍କର ଶବ ସବୁ ନେଇକି ଗାଁ ବାହାରେ ପକେଇ ଦିଆଯାଏ, ସେତେବେଳେ ବହୁତ ଗୁଡ଼େ ଶାଗୁଣା ଭଲଚର ଆସିକି ସେମାନେ ତାକୁ ଖାଆନ୍ତି। କିନ୍ତୁ ଏବେ ସେଇ ଶବ ଗୁଡା ସବୁ ପଡି ପଡି ପୋଚା ହଉଛି ପଛେ, କିନ୍ତୁ ତମେ ଶାଗୁଣା ମାନଙ୍କୁ ଦେଖିବାକୁ ପାଇବ, କାରଣ ସେମାନେ ଗୋଟେ ସେମାନେ ଅଲମୋଷ୍ଟ ଏକ୍ସଟିଙ୍କ୍ଟ ହବା ଉପରେ। ତେଣୁ ବହୁତ ଗୁଡ଼େ ଜୀବଜନ୍ତୁ ଧୀରେ ଧୀରେ ଏକ୍ସଟିଙ୍କ୍ଟ ହେଇଯାଉଛନ୍ତି। ହ୍ୱାଇଟ ଟାଇଗର ଇଜ ଏଣ୍ଡେଞ୍ଜର୍ଡ ସ୍ପେସିସ, ଯେମିତି ବହୁତ ଗୁଡ଼େ ଆମର ଲାଷ୍ଟ ଧର ଯେ ରାଇନୋ ଇନ୍ ଦ ଆସାମ ୱିଚ୍ ୱାଜ୍ ଦ ଲାଷ୍ଟ ଅଫ୍ ଇଟ୍ ସ୍ପେସିସ, ହେଲା ନା। ତ ରାଇନୋ, ସମ୍ କାଇଣ୍ଡ ଅଫ୍ ଏଲିଫେଣ୍ଟସ, ହ୍ୱାଇଟ ଟାଇଗର୍ସ, ସୋ ଦେର୍ ଆର୍ ଅଲ୍ ଏଣ୍ଡେଞ୍ଜର୍ଡ ସ୍ପେସିସ ନାଉ, ହେଲା ନା। ଆଣ୍ଡ ଆଲଟ ଅଫ୍ ସି ଲାଇଫ ମାନେ ମାରାଇନ୍ ଲାଇଫ ଇଜ ଅଲସୋ ଏଣ୍ଡେଞ୍ଜର୍ଡ ବିକଜ ଅଫ୍ ଦି ମାରାଇନ୍ ଆକ୍ଟିଭିଟିଜ। ତ ସେମାନେ ଚାହାନ୍ତି ଯେ ଏଇ ଜୀବଜନ୍ତୁ ଯୋଉମାନେ ସବୁ ପୃଥିବୀରେ ଅଛନ୍ତି ସେମାନେ ସବୁ ସବୁବେଳେ ପାଇଁ ରହନ୍ତୁ, ସେମାନେ ଲୁପ୍ତ ନ ହେଇଯାଆନ୍ତୁ। ତାପରେ ଆଉ ଗୋଟେ ହେଲା ସଷ୍ଟେନେବଲ ଡେଭଲପମେଣ୍ଟ। ସଷ୍ଟେନେବଲ ଡେଭଲପମେଣ୍ଟ କାହାକୁ କୁହାଯିବ, ଯେ ସଷ୍ଟେନେବଲ ଡେଭଲପମେଣ୍ଟ ମିନ୍ସ ୱି ୱିଲ୍ ହାଭ୍ ଡେଭଲପମେଣ୍ଟ ବଟ୍ ନଟ୍ ଆଟ୍ ଦି ଏକ୍ସପେନ୍ସ ଅଫ୍ ଦି ଫ୍ୟୁଚର ଜେନେରେସନ, ନଟ୍ ଆଟ୍ ଦି କଷ୍ଟ ଅଫ୍ ଦି ଫ୍ୟୁଚର ଜେନେରେସନ। ଆମେ ଫ୍ୟୁଚର ଜେନେରେସନକୁ ବି ଆଖି ଆଗରେ ରଖିକି ଆମେ ଡେଭଲପମେଣ୍ଟ କରିବା, ଯେ ଆମେ ଯେମିତି ଅନ୍ଧ ଭାବରେ ଡେଭଲପମେଣ୍ଟ କରୁଛେ ଯେ ଯାହା ଆମକୁ ମିଳିଲା ତାକୁ ଏକ୍ସପ୍ଲୋର୍ଡ କରି ଚାଲିଛେ, ପ୍ରକୃତିକୁ ଆମେ ଏକ୍ସପ୍ଲୋର୍ଡ କରି ଚାଲିଛେ। ତେଣୁ ଆମେ ଏତେ ଏକ୍ସପ୍ଲୋର୍ଡ କରୁଛେ ପ୍ରକୃତିକୁ ଯେ ଫ୍ୟୁଚରରେ ଯୋଉ ଜେନେରେସନ ଆସିବ ତାଙ୍କ ପାଇଁ ପ୍ରକୃତିରେ କିଛି ନଥିବ, ସେମାନେ ସବୁ କଣ କରିବେ, ହେନା ଗ୍ରୀନ ହାଉସ ଗ୍ୟାସ, କ୍ଲାଇମେଟ ଚେଞ୍ଜ, ଏହାର ସବୁ ପ୍ରଭାବ ତାଙ୍କ ଉପରେ ପଡ଼େ। ତେଣୁ ଆମ ପୂର୍ବ ଜେନେରେସନ ଏତେ ଏକ୍ସପ୍ଲୋର୍ଡ କଲେ ଯେ ଆମକୁ ସେଟା ଭୋଗ କରିବାକୁ ପଡୁଛି, ଆଉ ଆମେ ଯୋଉ ଏକ୍ସପ୍ଲୋର୍ଡ କରୁଛେ ଆମେ ସବୁ ମାନେ ଆମର ପର ଜେନେରେସନ ସେଗୁଡା ସବୁ ଭୋଗ କରିବାକୁ ପଡିବ। ତେଣୁ ସଷ୍ଟେନେବଲ ଡେଭଲପମେଣ୍ଟ ମାନେ ଆମେ ଏମିତି ଡେଭଲପମେଣ୍ଟ କରିବା ଯେମିତିକି ଫ୍ୟୁଚର ଜେନେରେସନ ସଫର ନ କରିବ। ତେଣୁ ତା ପାଇଁ ଆମକୁ କଣ କଣ କରିବାକୁ ପଡିବ, ପ୍ରୋଟେକ୍ସନ ଅଫ୍ ଓସିଆନ୍ସ ଆଣ୍ଡ ଆନସିଏଣ୍ଟ ଫରେଷ୍ଟ। ମାନେ ହ୍ୱାଟ ଇଜ ଦି ଡିଫରେନ୍ସ ବିଟୱିନ୍ ଆନସିଏଣ୍ଟ ଫରେଷ୍ଟ ଆଣ୍ଡ କ୍ରିଏଟେଡ୍ ଫରେଷ୍ଟ। ତେଣୁ ଆମେ କଣ କରୁଛେ ବର୍ତ୍ତମାନ ଆଫରେଷ୍ଟେସନ କରିବା, ଯଦି ଫରେଷ୍ଟ କ୍ରିଏଟ୍ କରିବା ସେଥିରେ ଆମେ ଏତେ ଡାଇଭରସିଟି ଆଣିପାରିବା, ସେଥିରେ ଆମେ ଏତେ ଜୀବଜନ୍ତୁଙ୍କର ଡାଇଭରସିଟି ବି ଆଣିପାରିବା। ଆମେ ସେଥିରେ କଣ ଦୁଇଟା ବାଘ ଛାଡ଼ିପାରିବା କି ଦୁଇଟା ସିଂହ ଛାଡ଼ିପାରିବା କି ଦୁଇଟା ହରିଣ ଛାଡ଼ିପାରିବା, କିନ୍ତୁ ଯୋଉ ଶହ ଶହ ଲକ୍ଷ ଲକ୍ଷ ଭେରାଇଟି ଆନସିଏଣ୍ଟ ଫରେଷ୍ଟରେ ଅଛନ୍ତି ଜୀବଜନ୍ତୁ, ଆଉ ଶହ ଶହ ଲକ୍ଷ ଲକ୍ଷ ଭେରାଇଟିର ଯୋଉ ପ୍ଲାଣ୍ଟ ଅଛନ୍ତି, ଆମେ ଏତେ ପ୍ଲାଣ୍ଟ ସେଠି ପ୍ଲାଣ୍ଟ କରିପାରିବାନି। ତେଣୁ ଯେତେ ବି ଆମେ ଆଫରେଷ୍ଟେସନ କରିବା, ଆର୍ଟିଫିସିଆଲ ଫରେଷ୍ଟ ତିଆରି କରିବା, ସେ ଆନସିଏଣ୍ଟ ଫରେଷ୍ଟ ଭଳି ଆମକୁ ଡାଇଭରସିଟି ଦେଇପାରିବ। ସେଥିପାଇଁ ଆମେ ସବୁବେଳେ ୱି ହାଭ୍ ଟୁ ପ୍ରୋଟେକ୍ଟ ଦି ଓସିଆନ୍ସ, ସମୁଦ୍ର ଆଉ ଆନସିଏଣ୍ଟ ଫରେଷ୍ଟକୁ ଆମକୁ ପ୍ରୋଟେକ୍ଟ କରିବାକୁ ପଡିବ। ତେଣୁ ରିସେଣ୍ଟଲି ୱେନ୍ ଆଇ ୱାଜ୍ ଇନ୍ ଏଥେନ୍ସ ଆଣ୍ଡ ନିସ୍ ଫ୍ରାନ୍ସ, ତ ମୁଁ ଦେଖିଲି ଫ୍ରାନ୍ସରେ ନିସ୍ରେ ସମୁଦ୍ର ଏତେ କ୍ଲିୟର, ତ ସେଠି ବୋଟିଂ କରିବା ପାଇଁ ଯେତେବେଳେ ଆମେ ସମୁଦ୍ରରେ ଯାଉ ସେତେବେଳେ ୟୁ ଫିଲ୍ ଆମେଜଡ୍ କି ହାଉ କ୍ଲିୟର ଦି ୱାଟର ଇଜ୍, କାରଣ ସେଠି ବହୁତ କଣ୍ଟ୍ରୋଲ ଅଛି ଯେ ଲୋକମାନେ ସହଜରେ ସେଠି ଓସିଆନକୁ ପଲ୍ୟୁଟ୍ କରିପାରିବେନି। ସେଠି ତମେ ବିଚ୍ରେ ଗୋଟେ ପଲିଥିନ୍ ପକେଇ ପାରିବନି। କିନ୍ତୁ ଯେତେବେଳେ ଆଇ ୱାଜ୍ ଟ୍ରାଭେଲିଂ ଫ୍ରମ୍ ଏଥେନ୍ସ ଟୁ ସମ୍ ଆଇଲ୍ୟାଣ୍ଡସ, ମାନେ ୱାନ୍ ଅଫ୍ ଦି ଆଇଲ୍ୟାଣ୍ଡ ଇଜ୍ ଅଜିନା ଆଇଲ୍ୟାଣ୍ଡ, ତ ଏଥେନ୍ସରୁ ଆଜିନା ଆଇଲ୍ୟାଣ୍ଡ ଗଲାବେଳେ ରାସ୍ତାରେ ଯୋଉ ସମୁଦ୍ରରେ ବହୁତ ଗୁଡ଼େ ପଲିଥିନ୍, ବହୁତ ପ୍ରକାର ସବୁ ହ୍ୟୁମାନ ୱେଷ୍ଟ ସେଠି ସବୁ ସମୁଦ୍ର ଥିଲା, ତେଣୁ ସେଠି ବଡ ବଡ ସିପ୍ରେ ସେମାନେ ସବୁ ତାକୁ ସବୁ ଛାଣିକି ବାହାର କରୁଥିଲେ। ତ ଆଟଲିଷ୍ଟ ଦେ ଆର୍ କନସିୟସ୍ ଦାଟ୍ ଦେ ଆର୍ ଡୁଇଙ୍ଗ ଇଟ୍। ଆଉ ପୁରୀ ବିଚ୍ ଯାଅ, ବମ୍ବେ ବିଚ୍ ଯାଅ, ବମ୍ବେ ଆମର ଜୁହୁ ବିଚ୍ ଯାଅ, ସେଠି ସବୁ ଦୁନିଆ ପ୍ରକାରର ଅଳିଆ ଆବର୍ଜନା ସବୁ ବିଚ୍କୁ ଆସିକି ଗଦା ହଉଥିଲେ। ତେଣୁ ସମ୍ କଣ୍ଟ୍ରି ଇଜ୍ ଦେ ନଟ୍ ଆଟ୍ ଅଲ୍ କନ୍ସର୍ନ ଅବାଉଟ୍ ଦି କ୍ଲିନ୍ଲିନେସ୍ ଅଫ୍ ଦି ଓସିଆନ୍, ତେଣୁ ସମ୍ କଣ୍ଟ୍ରିଜ୍ ଆର୍ ସମ୍ ହାଉ କନ୍ସିୟସ୍ ନାଉ। ତେଣୁ ଗ୍ରୀନ୍ ପିସ୍ ଇଜ୍ ଟ୍ରାଇଂ ଟୁ ପ୍ରୋଟେକ୍ଟ ଅୱର୍ ଓସିଆନ୍ସ ଆଣ୍ଡ ଆନସିଏଣ୍ଟ ଫରେଷ୍ଟ। ଆଣ୍ଡ ଆମର ଚିଲିକାରେ ଯେମିତି ଗୋଟେ ଫ୍ଲୋଟିଂ ବ୍ରିଜ୍ ତିଆରି ହେଲା, ସେ ଫ୍ଲୋଟିଂ ବ୍ରିଜ୍ର ମେସିନ୍ରେ ବହୁତ ଗୁଡ଼େ ସି ଆନିମଲ୍ସ ସେମାନେ ସବୁ କଟିକି ନଷ୍ଟ ହେଇଗଲେ। ତେଣୁ ଏମିତି ଆମେ ସବୁ ବ୍ୟବସ୍ଥା କରିବା ଯୋଉଥିରେ କି ମାରାଇନ୍ ଲାଇଫକୁ ଏତେ ଡେଞ୍ଜର ନଥିବ। ଦେନ୍ ଫେଜିଂ ଆଉଟ୍ ଅଫ୍ ଫସିଲ୍ ଫୁଏଲ୍ସ ଆଣ୍ଡ ପ୍ରମୋସନ୍ ଅଫ୍ ରିନ୍ୟୁଏବଲ୍ ଏନର୍ଜି ଟୁ ଷ୍ଟପ୍ କ୍ଲାଇମେଟ୍ ଚେଞ୍ଜ। ଆକ୍ଚୁଆଲି ଦିସ୍ ଫସିଲ୍ ଫୁଏଲ୍ ଇଜ୍ ମେଜର ରିଜନ୍ ଅଫ୍ ଦି କ୍ଲାଇମେଟ୍ ଚେଞ୍ଜ। ତେଣୁ ତମେ ଦେଖିବ ବର୍ତ୍ତମାନ କରୋନା ଭାଇରସ୍ କ୍ରାଇସିସ୍ ଯୋଗୁଁ ୱାର୍ଲଡରେ ସବୁଆଡ଼େ ବର୍ତ୍ତମାନ ଆଟ୍ମୋସ୍ଫିୟର କ୍ଲିଅର ହେଇଯାଉଛି, ଆଟ୍ମୋସ୍ଫିୟର କ୍ଲିଅର ହେଇ ଚାଲିଛି। ଆମର ସବୁ ବାୟୁମଣ୍ଡଳ ଯୋଉ ଦୂଷିତ ହଉଥିଲା ସେ ପ୍ରଦୂଷଣ କମ୍ ହେଇଯାଇଛି। ଦିଲ୍ଲୀରେ ଅଲ୍ ଟାଇମ୍ ଲୋ ବର୍ତ୍ତମାନ ପ୍ରଦୂଷଣ, ବର୍ତ୍ତମାନ ପଲ୍ୟୁସନ୍ ଅଛି। ପଞ୍ଜାବରୁ ହିମାଳୟର ଯୋଉ ଶିଖର 50 ବର୍ଷ ଧରିକି ସେମାନେ ଦେଖାଯାଉନଥିଲା, ବର୍ତ୍ତମାନ ସେ ପଞ୍ଜାବରୁ ହିମାଳୟର ଶିଖର ଦେଖାଯାଉଛି। ଉତ୍ତରାଖଣ୍ଡରୁ ହିମାଳୟର ଦୂରଦୂରାନ୍ତ ସବୁ ଶିଖର ଦେଖାଯାଉଛି, କାହିଁକିନା ବର୍ତ୍ତମାନ ଏୟାର କ୍ଲିଅର ହେଇଗଲା।
ତମେ ଯେତେବେଳେ ବାହାରୁ କୌଣସି ବାହାର ମାନେ ଫରେନ୍ କଣ୍ଟ୍ରିରୁ ଯେତେବେଳେ ଦିଲ୍ଲୀ ଆଇଜିଆଇ ଏୟାରପୋର୍ଟରେ ଲ୍ୟାଣ୍ଡ କରିବ ସେତେବେଳେ ତମକୁ ଲାଗିବ ଯେ ଯେମିତିକି ସବୁଆଡେ ଧୂଆଁ, ମାନେ ଆମର ଦିଲ୍ଲୀର ଯୋଉ ଆଟମୋସ୍ଫିୟର, ଦିଲ୍ଲୀର ଯୋଉ ବାୟୁମଣ୍ଡଳ ଏତେ ଦୂଷିତ ଥିଲା ଯେ କ୍ଲାରିଟି ବିଲକୁଲ ନଥିଲା। ତେଣୁ ଏଇଟା କ'ଣ ପାଇଁ ସବୁ ଦୂଷିତ ହଉଥିଲା, ମେନଲି ବିକଜ ଅଫ୍ ଦି ଫସିଲ ଫୁଏଲ୍ସ ଆଣ୍ଡ ଫସିଲ ଫୁଏଲ୍ସ ନଟ ବିକଜ ଅଫ୍ ଦ ଭେହିକଲ୍ସ ଓନ୍ଲି। ଭେହିକଲ୍ସ ତ ରାସ୍ତାରେ ଚାଲୁଛି, ତେଣୁ ଭେହିକଲ୍ ଯୋଉ ସବୁ ପେଟ୍ରୋଲ ଡିଜେଲ କିରୋସିନ ଏଗୁଡା ସବୁ ୟୁଜ୍ କରୁଛନ୍ତି, ପ୍ଲସ ଇଣ୍ଡଷ୍ଟ୍ରିଜ ଇଣ୍ଡଷ୍ଟ୍ରି ବି ଏଇସବୁ ଫୁଏଲ ୟୁଜ୍ କରିକି ଯୋଉ ସବୁ ପ୍ରଦୂଷଣ କରୁଛନ୍ତି, ଦାଟ ଇଜ ୱାନ୍ ଅଫ୍ ଦ ମେଜର ରିଜନ ଅଫ୍ ଦ କ୍ଲାଇମେଟ ଚେଞ୍ଜ, ଦାଟ ଇଜ ମେଜର ରିଜନ ଅଫ୍ ଦି ଏୟାର ପଲ୍ୟୁସନ ଆଣ୍ଡ ଅଲସୋ ୱାଟର ପଲ୍ୟୁସନ। ୱାଟର ପଲ୍ୟୁସନ କେମିତି ନା, ବେଳେବେଳେ ଯୋଉଟା ସବୁ ରିଫାଇନରି, ମାନେ ତମେ ଦେଖୁଛ ମଥୁରାରେ ଗୋଟେ ରିଫାଇନରି ଅଛି, ତେଣୁ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ସେ ରିଫାଇନରିକୁ ଗଲି ସେତେବେଳେ ଦେଖିଲି ଯେ ତା ଉପରେ ଗୋଟେ ବହୁତ ମାନେ ବଡ଼ ପରିମାଣରେ ନିଆଁ ଜଳୁଛି। ତେଣୁ ମୋ ସାଙ୍ଗରେ ଯୋଉ ସବୁ ବିଟେକ୍ ଷ୍ଟୁଡେଣ୍ଟସ୍ ଥିଲେ, ମୁଁ ତାଙ୍କୁ ପଚାରିଲି ରିଫାଇନ ଉପରେ କାହିଁକି ସବୁ ନିଆଁ ଜଳୁଛି, ତେଣୁ ତା ଭିତରେ ସବୁ ଏନର୍ଜି ଟେକ୍ନୋଲୋଜିର କିଛି ପିଲା ଥିଲେ, ସେମାନେ କହିଲେ ଯେ ଆମେ ଯେତେବେଳେ ରିଫାଇନ କରୁ ଅଏଲକୁ ସେତେବେଳେ ଆମେ ସବୁ କ୍ୟାପିଟାଲାଇଜ୍ କରିପାରୁନା, ସବୁ ଅଏଲକୁ ଆମେ ଡିଭାଇଡ୍ କରିକି ପେଟ୍ରୋଲ ଡିଜେଲ କିରାସିନ କରିକି ଡିଷ୍ଟ୍ରିବ୍ୟୁଟ କରିକି ଆମେ ସବୁଗୁଡା କ୍ୟାପିଟାଲାଇଜ୍ କରିପାରୁନା, କିଛି ଅଏଲକୁ ଆମକୁ ଜାଳିବାକୁ ପଡେ। ତେଣୁ ସେ ରିଫାଇନ ରୂପରେ ସେଟା ଯୋଉ ଏକ୍ସଟ୍ରା ଅଏଲ ଯୋଉଟାକୁ ଆମେ କନଭର୍ଟ କରିପାରୁନେ, ତେଣୁ ସେଇ ଅଏଲ ଗୁଡା ସବୁ ଅଯଥାରେ ଜଳା ହଉଛି। କିନ୍ତୁ ଆଉ କିଛି କଣ୍ଟ୍ରି କଣ କରନ୍ତି, ବହୁତ ଗୁଡେ ଅଏଲ ଯେତେବେଳେ ଟ୍ରାନ୍ସପୋର୍ଟ ହେଇପାରେନି, ଯେତେବେଳେ ସେମାନେ ରିଫାଇନ ନ କରିପାରନ୍ତି, କ୍ରୁଡ ଅଏଲ ତାକୁ ସବୁ ସମୁଦ୍ରରେ ଢାଳି ଦିଅନ୍ତି। ତେଣୁ ସମୁଦ୍ରରେ ଢାଳିବା ପରେ ସେ ମାରାଇନ ଲାଇଫ ଡେଞ୍ଜରରେ ପଡେ, ଯେତେବେଳେ ସବୁ ସେଇ ଫୁଏଲ୍ସ ଯୋଉ ସବୁ ଫସିଲ ଫ୍ୟୁଏଲ୍ସ ସେମାନେ ସବୁ ସମୁଦ୍ରରେ ଢଳାଯାଏ। ତେଣୁ ସେମାନେ ଚାହୁଁଛନ୍ତି ପ୍ରମୋସନ ଅଫ୍ ଦି ରିନ୍ୟୁଏବଲ ଏନର୍ଜି ସୋର୍ସେସ ଲାଇକ୍ ୱାଟର ରିସୋର୍ସ, ଯେମିତି ସୋଲାର ରିସୋର୍ସ, ୱିଣ୍ଡ ରିସୋର୍ସ। ତ ତା ଦେହରୁ କାହିଁକି ଏମାନେ ଏଗୁଡା କେବେ ଶେଷ ହବନି, କୋଇଲା ସରିଯିବ, ପେଟ୍ରୋଲ ସରିଯିବ, କିନ୍ତୁ ସୂର୍ଯ୍ୟକିରଣ କେବେ ସରିବନି କିମ୍ବା ପବନ କେବେ ସରିବନି। ତେଣୁ ତାକୁ କ୍ୟାପିଟାଲାଇଜ୍ କରିବା, ତାର ୱେଷ୍ଟ ବି ଏତେ ଗୁଡ଼େ ଅଧିକା ବାହାରିବନି। ତାପରେ ସେମାନେ ବି ଚେଷ୍ଟା କରୁଛନ୍ତି ଏଲିମିନେସନ ଅଫ୍ ଟକ୍ସିକ୍ କେମିକାଲ୍ସ, ଟକ୍ସିକ୍ କେମିକାଲ୍ସ ଅଫ୍ ଇଣ୍ଡଷ୍ଟ୍ରି କେମିକାଲ୍ସ ଆଣ୍ଡ ମେନି ଅଦର କାଇଣ୍ଡ ଅଫ୍ କେମିକାଲ୍ସ ଲାଇକ୍ ଗୁଜରାଟ ଇଣ୍ଡିଆରେ ଯେତେ ସବୁ ସିପ୍, ୱାର୍ ସିପ୍ସ ଅର୍ ବିଜନେସ୍ ସିପ୍ସ, କମର୍ସିଆଲ ସିପ୍ସ ଯେତେ ସବୁ ଅଲଗା କଣ୍ଟ୍ରିଜରେ ୟୁଜ୍ କରନ୍ତି, ବଡ ବଡ ଜାହାଜ ସବୁ, ସେମାନେ ଭାଙ୍ଗିବା ପାଇଁ ତାଙ୍କ କଣ୍ଟ୍ରିରେ ପରମିସନ ନାହିଁ। ତେଣୁ ସେ ଜାହାଜ ଗୁଡାକ ସବୁ ଆଣିକି ସେମାନେ ଇଣ୍ଡିଆରେ ଡମ୍ପ କରିଦିଅନ୍ତି। ଇଣ୍ଡିଆରେ ଗୁଜରାଟରେ ଗୋଟେ ଫ୍ୟାସିଲିଟି ଅଛି ଯୋଉଟା ସବୁ ସେ ଜାହାଜକୁ ଭାଙ୍ଗିକି ତାକୁ ନଷ୍ଟ କରନ୍ତି, ତେଣୁ ତା ଦେହରୁ ବହୁତ ଗୁଡ଼େ ୱେଷ୍ଟ ବାହାରେ। ତେଣୁ ତା ପାଇଁ ଇଣ୍ଡିଆ ଲୋକ ବି ସଫର ହୁଅନ୍ତି। ତାପରେ ପ୍ରିଭେନ୍ସନ ଅଫ୍ ଜେନେଟିକାଲି ମୋଡିଫାଏଡ୍ ଅର୍ଗାନିଜମ୍ସ ବିଙ୍ଗ ରିଲିଜ ଇନ୍ ଟୁ ନେଚର, ଯେମିତି ବିଟି ବ୍ରିଞ୍ଜଲ୍ସ ଏନା ବିଟି ହ୍ୱିଟ୍, ବିଟି ରାଇସ୍। ତ ଯେତେବେଳେ ପ୍ରକୃତି ସାଙ୍ଗରେ ଆମେ ଛେଡ଼ଛାଡ଼ କରିବା ସେତେବେଳେ କଣ ହବ, ଏନା ବେଳେବେଳେ ସେଇ ଜିନିଷ ଏମିତି ସବୁ ଜୀବ, ଏମିତି ସବୁ ଜୀବଜନ୍ତୁ ତିଆରି କରିବେ ସେଗୁଡ଼ାକ ଆମ ପାଇଁ ଡେଞ୍ଜରସ ହେଇଯିବ। ତେଣୁ ବିଟି ବ୍ରିଞ୍ଜଲ କଣ କରେ, ଆମେ ଜେନେଟିକାଲି ତାକୁ ମୋଡିଫାଇଡ୍ କରିକି ଆମେ ମତେ ବାଇଗଣ ତିଆରି କଲେ, ଆଉ ସେତେବେଳେ ଯେହେତୁ ଆମେ ପ୍ରକୃତିରେ ଯେତେବେଳେ ସେ ତିଆରି ହବ ସେତେବେଳେ ଅଲଗା ଶସ୍ୟକୁ ବି ସେ ଆଫେକ୍ଟ କରିବ, ଭୂମିକୁ ବି ସେ ଆକ୍ସେପ୍ଟ କରିବ, ଆଫେକ୍ଟ କରିବ। ଆଉ ବେଳେବେଳେ ସେ ବାଇଗଣ ଆମକୁ କଣ କରିବ, ସେଇ ଯୋଉ ସବୁ ବାଇଗଣ ହଉ କିମ୍ବା ହ୍ୱିଟ୍ ହଉ କିମ୍ବା ରାଇସ୍ ହଉ ସେଗୁଡାକ ଆମେ ଖାଇଲେ, କାରଣ ଭଗବାନ ଯୋଉଗୁଡା ତିଆରି କରିଛନ୍ତି ପ୍ରକୃତି, ସେ ପ୍ରକୃତିର ଗୋଟେ ସନ୍ତୁଳନ ତିଆରି କରିଛନ୍ତି ନା, ସେ ସନ୍ତୁଳନକୁ ଆମେ ଯେତେବେଳେ ନଷ୍ଟ କରିବା ସେତେବେଳେ କଣ କରିବ, ଯେମିତି ପ୍ରକୃତିରେ ଯୋଉ ବାଇଗଣ ତିଆରି ହଉଛି ସେଟା ଆମ ଦେହ ପାଇଁ ଠିକ, କିନ୍ତୁ ଆମେ ଯେତେବେଳେ ଜିନ୍ଟାକୁ ମୋଡିଫାଏ କରିବା ସେତେବେଳେ ସେଇ ଜିନ୍ଟା ଆମ ଶରୀର ପାଇଁ ମେ ବି ନଟ ଭେରି ସୁଇଟେବଲ, ତେଣୁ ସେ ମେ ବି ଇଟ୍ ୱିଲ୍ କ୍ରିଏଟ୍ କ୍ୟାନ୍ସରସ୍ ସେଲ୍ସ। ତାପରେ ଏଣ୍ଡ ଅଫ୍ ନ୍ୟୁକ୍ଲିୟର ଥ୍ରେଟ୍ ଆଣ୍ଡ ନ୍ୟୁକ୍ଲିୟର କଣ୍ଟାମିନେସନ୍, ଦେର୍ ଅଲ୍ସୋ ଟ୍ରାଇଂ ଫର୍ ଦାଟ୍ ଆଣ୍ଡ ଦେର୍ ଅଲ୍ସୋ ଟ୍ରାଇଂ ଫର୍ ସେଫ୍ ଆଣ୍ଡ ସଷ୍ଟେନେବଲ୍ ଟ୍ରେଡ୍। ତେଣୁ ଗ୍ରୀନ୍ ପିସ୍ ମୁଭମେଣ୍ଟ ପୁରା ବିଶ୍ୱରେ ଯୋଉ ଚାଲିଛି ଗ୍ଲୋବାଲ ଆଭେନ୍ୟୁ, ଦେ ହାଭ୍ ଏ ଗ୍ଲୋବାଲ ଆଭେନ୍ୟୁ ଅଫ୍ ଆକ୍ସନ, ଆଉ ସେ ଗ୍ଲୋବାଲ ଗ୍ଲୋବାଲି ସେମାନେ କଣ କଣ କରୁଛନ୍ତି, ଦେ ଟ୍ରାଏ ଟୁ ଷ୍ଟପ୍ ହ୍ୟୁମାନ କଜ୍ଡ କ୍ଲାଇମେଟ୍ ଚେଞ୍ଜ। ତ ହ୍ୟୁମାନ କଜ୍ଡ କ୍ଲାଇମେଟ୍ ଚେଞ୍ଜ କଣ, ଆମେ ଯେତେବେଳେ ଥର୍ମାଲ ପାୱାର ପ୍ଲାଣ୍ଟ ତିଆରି କରୁଛେ ସେତେବେଳେ ମିଲିୟନ୍ସ ଅଫ୍ ମେଟ୍ରିକ ଟନ୍ସ ଅଫ୍ କୋଲ୍ସ କୋଲ୍କୁ ଆମେ ଜାଳୁଛେ, ସେତେବେଳେ ସେ ଯୋଉ ଧୂଆଁ ଏମିଟ୍ ହଉଛି ଆଣ୍ଡ ଯୋଉଟା ସବୁ ଟକ୍ସିକ୍ ଗ୍ୟାସ୍ ଏମିଟ୍ ହଉଛି, ଯୋଉ ହିଟ୍ ଏମିଟ୍ ହଉଛି, ସେଗୁଡ଼ା ସବୁ କଣ କହୁଛି ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ଆଣ୍ଡ ଆମର ଯୋଉ ଟେମ୍ପରେଚର ର ଇମ୍ବାଲାନ୍ସ ତିଆରି କରୁଛି। ତେଣୁ ଥର୍ମାଲ ପାୱାର ପ୍ଲାଣ୍ଟକୁ ରିପ୍ଲେସ୍ କରିବା ପାଇଁ ଆମକୁ ସେ ସେ ସଜେସନ୍ ଦିଅନ୍ତି ଯେ ଯେମିତି ଆମକୁ ଗ୍ରୀନ୍ ଏନର୍ଜି ସୋର୍ସେସ୍ ୟୁଜ୍ କରିବା ପାଇଁ। ତାପରେ ଡିଫରେଷ୍ଟେସନ୍, ଆମାଜନ୍ ଜଙ୍ଗଲ ଯୋଉଟା ବ୍ରାଜିଲର
लाइफलाइन से अमेजन जंगल बर्तन 17% ऑलमोस्ट 20% बर्तन कंप्लीटली नष्ट हो सारा। आ इंडिया रे तो बहुत गुड जंगल बर्तन नष्ट हो सारा, तेणु जो जंगल नष्ट तेणु आम परेशर संतुलन नष्ट हो, आमको ऑक्सीजन मिलेगा ना, तुम सब जान सब तो डिफरेस्टेशन जो इंपैक्ट तापर फॉरेस्ट भितर जो सब ट्राइब अच्छा तेणु तुम यूट्यूब देख अमेजोनियन ट्राइब्स प्लाइट ऑफ अमेजोनियन ट्राइब्स चार पांचटा वीडियो अच्छी से अमेजोन जंगल नष्ट कर दिगला से जबरदस्ती सहर को आनी दिगला से जापारे जो सहर में कौन करेंगे केवल लुगा भी पिंधा जरूरत ना सेमती लग्न हो बुलती कि कौन से क्राइम ना क्या आम सभ्य समाज में जिते ड्रेस पिंधे भी रेप हो कि अमेजोन जंगल में देर इज नो सिंगल इंसिडेंस ऑफ रेप कि सहर को आसिले से लुगा पिंधा पड़ा से खाद्य जो फूड सिस्टम चेंज है तेनाली जापारे एक्चुअली कौ जिन खावा कथा कौ जिन न खावा कथा शरीर जो जो खाद्यपाई प्रजोज्य खाद्य न पाई अन्य खाद्य खाइले तेनाली तेनाली काम न पाई क्राइम कले तेणु बहुत गुड इम्बालांस सृष्टि मेक्सिको स्पेशल मेक्सिको एंड ब्राजिल बिकॉज ऑफ द डिफॉरेस्टेशन देन रिन्यूएबल एनर्जी रादर देन कन्वेंशनल एनर्जी दैट वी हैव ऑलरेडी डिस्कस्ड देन समान मध्य ग्लोबली कैंपेन चलती सेव सी फ्रॉम डिस्ट्रक्शन जो सामुद्रिक एक्टिविटी हो समुद्र भीतर जमी है ना समवेयर आई हर्ड एनालॉजी के जमती तुम घरे सपोज गोटे दुष्ट पिला अच्छे तेणु घरे जो बाप मा कौन करती घर जो सब मूल्यवान जिनस या डेंजरस जिनस सपोज घरे मूसा मरिया सब औषध अच्छे ताको से बहुत है ना एमती जगार सब लुचे रखे जमी से पिला पहुंच पार कारण दुष्ट पिला किसी भी है ना विष आण की पी दौ तार किसी ठीक चला ना तेणु से सब लुचे रखा जाए तेणु से जो सब डेंजरस जिन भगवान आम को लुचे रखते मनुष्य बहुत गुड दुष्ट प्राणी है ना तेणु सब डेंजरस जिन फसिल फ्यूएल जैसे जमी पेट्रोलियम तेना पेट्रोलियम ज्यादातर समुद्र गर्भ में था लैंड रे बहुत कम पेट्रोलियम था कि बहुत ज्यादा पेट्रोलियम समुद्र गर्भ था कि आम एम चालाक दुष्ट पिला जे आम समुद्र गर्भर जाकि पेट्रोलियम बाहर करके यूज करवा आरंभ करदे तेणु समुद्र भितर जो पेट्रोलियम बाहर करते सी पल्यूशन हम समुद्र एक्टिविटी जो मैरीन लाइफ भी डेंजर पड़ तेणु से गोटे कैंपेन चलते जमती आम वी विल ट्राई टू सेव द सी फ्रॉम डिस्ट्रक्शन and of course protecting the ancient forest especially the amazonian forest traditional indian forest and traditional african forests hana africa re bartan there is a conflict between the human being animals actually tumhe dekhiyo prithvi re jete sub pandemics and epidemics hoji that pandemics and epidemics are because of the increasing human animal contact so that human animal contact may be human farm animal contact or human wild animal contact तेणु जिते मनीष फार्म आनिमल कंटाक्ट से जमी वी हाव बार्ड फ्लू वी हाव स्वाइन फ्लू तेणु अत्यधिक फार्म आनिमल और ह्यूमन कंटाक्ट रे सब रोग पैंडेमिक एपिडेमिक सृष्टि हुए एड्स है ना जमी कोरोना वायरस दिज आर बिकॉज ऑफ द एक्सट्रीम है ना क्लोजनेस बिटवीन ह्यूमन बीइंग एंड वाइल्ड एनिमल्स व्हाट इज दैट कॉल्ड कोरोना वायरस आसुड चढ़ेरु बैट तेनाली बैट है वाइल्ड वाइल्ड बर्ड तेनालीर अच्छे आम जबरदस्ती आणकि खावा कि सिंपाजी को जबरदस्ती धरिकी हार्मोन इंजेक्शन या तेनाली कंट्राक्ट जो एपिडेमिक पैंडेमिक्स बहुत गुड हो आई एम राइटिंग अ पेपर ऑन दैट द रिसर्च इज गोइंग ऑन वन्स द पेपर इज आउट आई कैन शेयर विथ यू पीपल बट यू नो सो दैट इज बिकॉज वी आर नॉट प्रोटेक्टिंग द एंशिएंट फॉरेस्ट तो जो ट्रेडिशनल फॉरेस्ट को हम प्रोटेक्ट करने तेनाली वाइल्ड एनिमल जे सब जंगल रहा कथा से सब ह्यूमन हैबिटेशन रे आसी पोछंती तेणु ह्यूमन एनिमल कंटाक्ट बढ़ी चलती तेणु रोकिया पई हमको कोन करिया पड़ो एनिमल एंशिएंट फॉरेस्ट को प्रोटेक्ट करिया पड़ो तेणु तार भी कैंपेन चलती ग्रीन फॉरेस्ट देन कैंपेन अगेंस्ट जेनेटिक इंजीनियरिंग तो जेनेटिक इंजीनियरिंग को जमी मॉडिफाइड जेनेटिकली मॉडिफाइड सीड्स है ना जोटा जीएम सीड्स कहते जेनेटिकली मॉडिफाइड क्रॉप्स जेनेटिकली मॉडिफाइड एनिमल्स हाँ तो भी बंद करने कहना बहुत डेंजरस ह्यूमन सिविलाइजेशन
not only for human civilization, it is dangerous for the whole, you know, animal or you know, life in the planet. Then they are also trying for, you know, having a good job opportunity in the green sector. Okay, so okay, so there is another thing that, you know, these activities, ये जो सब activities, ये केवल ग्रीन पीस द्वारा संभव नहीं है. या पे हमको गवर्नमेंट कॉर्पोरेट एनजीओज एंड ग्रीन पीस सब मिसी काम करया पड़े. तो ग्रीन पीस बड़े बड़े सजेशन दोस ता गवर्नमेंट सुनो नहीं. हां बड़े बड़े गवर्नमेंट बाबू जी जे ग्रीन पीस अजथरा इंक्लूड कर छी हम डेवलपमेंट एक्टिविटीज रे. तनो से माने यथा संभव ट्राई कर छथि ग्रीन पीस को ना बैन करया पे किछ किछ रेस्पेक्ट रे. तनो जेते बड़े ग्रीन पीस भी सेंसिटिव होबा को पड़ियो. एमिते न कि सब जिनस अपोज करबा. तनो सेंसिटिव है कि है ना गवर्नमेंट सांगेरे कॉर्पोरेट सांगेरे एनजीओ सांगेरे काम करले तो दे विल अचीव देयर ऑब्जेक्टिव. देन दे आर आल्सो ट्राइंग टू डेवलप ग्रीन जॉब्स है ना जॉब अपॉर्चुनिटी इन द सोलर एनर्जी विंड एनर्जी. तो वन ऑफ माय फ्रेंड इज द यू नो एचओडी ऑफ इलेक्ट्रिकल इंजीनियरिंग एंड आईआईटी पाटना संगमित्रा मैडम नोज हिम रंजन बेहरा. सो ही इज नाउ ट्राइंग टू डेवलप a solar energy sector where we will have a lot of you know job opportunity. se mane chamuchanti je solar energy ku ga ga re emiti prachar prasar karibe jemti ki sei gaam ro bahut lokon ko employment milibo solar energy tiyari ko pai industry employment milibo kintu solar energy ro jo ana waste hobo so waste ku bi collect kariki taku ana thik bhabare dispose kariya pai bi एम्प्लॉयमेंट हम कि एनवायरनमेंट इंपैक्ट पड़े कि फिर भी जो एबे गोटे कंसर्न भी आसी जो सोलार पैनल्स से गुडाक भी एनवायरनमेंट बहुत हार्मफुल तेनालीरु डिस्पोज कर चिंता कर आईटी कानपुर से डेवलप करलवे बायो टॉयलेट डेवलप कर जो एनवायरनमेंटल साइंस डिपार्टमेंट से भी सब एनर्जी काम करके एम्प्लॉयमेंट जनरेशन ट्राई कर ग्रीन पीस ऑल्सो इज इनवॉल्व्ड इन दिस काइंड ऑफ activities. Then we'll go to the next section, that is people science movement. You know, there are two kinds of science. There is big science and there is people science. You know, one of our seniors, Suvasis Sahu, who is in Allahabad University now, he did a PhD in this people science movement. Okay, so I got an opportunity to discuss with him a lot of things regarding people science movement. So people science movement has a Marxist background. What is that Marxist background? Marxist background means, you know, things should be there for the people. लोगों को पाई जिनसा हुआ दरकार. क्या लोगों को पाई कौन कौन? सबु साधारण लोगों को पाई. Mass पाई. There is a distinction between mass and elite. तो ना generally बहुत बड़े जिनसा पर ना government power elite पाई. हमें जब देखिए India रे wealth distribution, 10% of Indian. They own almost 90% of the Indian wealth, in India's wealth. India 90% wealth, matra 10% lokon pakare achi. Aau 90% lokon pakare matra 10% wealth. Tenu se dhana ho kimba kshamta ho kimba power ho se sabuda kon elite ko pakare concentrate hai tha. Mass ko pakko ko sabuda kasi pare. Tenu Marxist ideology hela je jo jinso ame लोक कल्याण व्यवहार कर लोक कल्याण कर पहुंचा दरकार. तेणु साइंस इज वन ऑफ दैट. द साइंस इज फॉर द बेटरमेंट ऑफ द पीपल. लोक जीवनशैली को कमी उन्नति करवा साइंस रे काम. तेणु साइंस टा केवल बहुत कम लोक सीमित न रही से साधारण लोक कमी पहुंच से आरंभ होता पीपुल साइंस मूवमेंट. आई विल जस्ट गिव यू अ शॉर्ट बैकग्राउंड जोटा कि तुम रीडिंग मटेरियल नहीं बट यू कैन गेट इट फ्रॉम सम अदर मटेरियल्स. तर बैकग्राउंड टाइप रे आमर जड़े साइंटिस्ट ना था एमपी परमेश्वर. तो से मस्को रे रशिया रे गोटे इंस्टिट्यूट रे पीएचडी करते तेनालीरु से देखिले रशिया जो प्राइमरी स्कूल सिस्टम दैट इज वेरी रोबस्ट. इवेन अमेरिकार भी एत रोबस्ट स्कूल सिस्टम नाला तेणु जोटी की समाने साइंस को पिला दिन रु समान को एत भल भाव पढ़ाती जे समाने साइंस को है ना तांकर ओटा साइंटिफिक टेम्पर डेवलप कर जाए. साइंटिफिक टेम्पर माने समानकर
गोटे साइंस प्रति आग्रह सृष्टि हो जाए आउ साइंटिफिक एक्सपेरिमेंट पई तांको मनर गोटे कौतूहल सृष्टि हो जाए तांकर मन गोटे दे बिकम इनक्यूजिटिव टू नो मोर एंड इनक्यूजिटिव टू एक्सपेरिमेंट तेणु कितु से साइंस एजुकेशन आम इंडिया ना आम इंडिया कौन खाली है ना घोषिक आम कुछ जिन मन रखार अच्छी 90% गवर्नमेंट स्कूल गोटे लाबोरेटरी ना दशम श्रेणी पर्यंत आम कौन स्कूल गोटे साइंस लाबोरेटरी ना तेणु आम पे केमी जानवे साइंस रेन जिनस लर्णिंग बै डुईंग आम जो कह हाइड्रोजेन अक्सीजेन मिसिकी व्टर हो पा मन रखा घोषिक हाँ ठीक अच्छे जे एच टू प्लस ओ टू इज इक्वल टू एच टू ओ टू एच टू ओ बट से केमी हूँ देखेले स्कूल लेवल कि लाबोरेटरी कर पिला को देखा केमी हाइड्रोजेन मलिकुल अक्सीजेन मलिकुल मिसिकी व्टर मलिकुल तैयारी होती से नलेजटा तार परमानेंट हो तेना गोटे चाइनीज प्रोवर्ब अच्छी जे आई फॉरगेट एंड आई आई हियर आई फॉरगेट मुझे जहाँ शुणी बहुत इजिली भूल जी आई हियर आई फॉरगेट बट आई डू आई रिमेम्बर है ना जो जिन कै नहीं जाए तेना से जिन बहुत दिन पर्यंत मन रखी पाए तेणु पीपुल साइंस मुवमेंट रो है लर्णिंग बै डुईंग तेणु से एम पी परमेश्वर जो रशिय पीएचडी करते किसी इंडियान साइंटिस्ट आउ सब पीएचडी स्टूडेंट को एकाठी करके सेने चाहिए जे इंडिया आसला गोटे अर्गानाइजेसन तैयार करेंगे जोटा कि लोक विज्ञान र बहुत गुडे कनसेप्ट लोक आनबा कि लोक कल्याण व्यवहार हो पार जमी साइंस एग्रीकल्चर व्यवहार हो पार साइंस कॉटेज इंडस्ट्री व्यवहार हो पार लोक जमी आप केरला देखिए ओडिशा कौन होते वी हाड अ लॉट ऑफ कोकोनट ट्रीज पुरी रे मो घर तेणु पुरी रे जिते सब नड़िया पारे किसी लोक आसती गोटे दौड़ी धरिकी गचरे मैनुआली चढ़ती सब गचरे मैनुआली चढ़ी चढ़ी सब दस बारटा गचरे चढ़ी सारापर हालिया बसे कितु केरल गोटे छोटिया जंत्र तैयारी कले जो थे गोटे छोट छुआ भी गचरे चढ़ी पारे न चढ़ी नड़िया पारिपर तेणु तर पड़ चानसे बहुत कम तेणु साइंस को कमी साधारण जीवनशैली आम व्यवहार कर पार है ना एग्रीकल्चर रे कॉटेज इंडस्ट्री एवं मुझे केरल गोटे झी से बाहर कर वाशिंग मशीन जो थे एक्सरसाइज भी हम और लुगा सफा भी हो साइंस ओके एंड जो आम चलता केरल रे गोटे बहुत बड़ा जंगल थिला से जंगल टा को नष्ट करके से गोटे ड्याम तैयारी करने गवर्नमेंट ऑफ इंडिया परमिशन दे दीला तेणु से आम जो पीपुल साइंस मुवमेंट केरल नाम था के एस एस पी ए से अच्छी तेनाली दैट इज वन ऑफ द फर्स्ट पीपुल साइंस मुवमेंट अर्गानाइजेसन तेनाली अपोज कले अपोज कला इंदिरा गांधी से प्राइम मिनिस्टर से प्रोजेक्ट को विथड्र कले कि कहले तुम्हें जदि आमको अपोज कर तुम गोटे अल्टरनेटिव एनर्जी सोर्स दि जोटा कि जो थी कि जो एनर्जी रिक्वायरमेंट फुलफिल हम तेनाली ठीक अच्छे इलेक्ट्रिसिटी गोटे काम है घरे जो हिटर यूज करते तेनाली गोटे परिषद चूला बाहर कले जो थे कि कम इंधन में बहुत भल कम इंधन आम प्रदूषण है ना रोष हो पार एम करते गुड जंत्र बाहर कले जोटा कि बहुत है भल कम द्वारा केरला लोक मैं तेणु दैट इज द जेनेसिस तो से आसिकी एम पी परमेश्वरन अलग सब साइंटिस्ट से इंडिया आसिकी गोटे मुवमेंट तैयारी आरंभ कले आर प्रथम कम था जितने के एस एस पी प्रथम साइंस मुवमेंट तैयारी के एस एस पी फुल फॉर्म है केरला शास्त्र साहित्य परिषद है ना केरला शास्त्र साहित्य परिषद जिते या मुख्य उद्देश्य था जे जो सब साइंस लिटरेचर इंग्लीश लिखा है सब मालायलम ट्रांसलेट करके लोक मान पाखे पहुंचा तापर धीरे धीरे सब स्पीयर एक्टिविटीज बढ़ला से सब स्कूल रे क्विज कंपिटिशन कले टीचर मान को ट्रेन कले केमी साइंस पढ़ा कालाजथा मध्यम साइंस पपुलराइज कले जेन गाँव मान सब छुआ मान छोट छुआ मान संगठन करके शिखेले जे
केमती आमे साइंटिफिक टेम्पो डेवलप करिबा आ साइंस रे इंटरेस्ट डेवलप करिबा आ साइंस साइंटिफिक एक्सपेरिमेंट केमती करिबा तने एगुडा सब धीरे धीरे से माने आरंभ करले तण ताकू अनुसरण करी इंडिया रो बहुत राज्य रे तमिलनाडु आसाम बंगाल मराठ महाराष्ट्र दिल्ली ओडिशा है ना बहुत गुडे राज्य रे सब गुडे साइंस मूवमेंट ऑर्गेनाइजेशन तयार हला है ना जेमते आसाम रेला आसाम साइंस फोरम दिल्ली रे दिल्ली साइंस फोरम महाराष्ट्र मराठी विज्ञान परिषद है ना मध्य प्रदेश रे मध्य प्रदेश विज्ञान परिषद मध्य प्रदेश रे एकलव्य केरला रे केरला शास्त्र साहित्य परिषद है ना एमते बहुत गुडे साइंस ऑर्गेनाइजेशन तयार हला त माने आरंभ हला 1950s रे आ 1978 रे KSSP गोटे कन्वेंशन डाकिला सब साइंस मूवमेंट रही हेल्थ एजुकेशन आर्ट एनवायरमेंट यहाँ पर सब स्ट्रेस देखे हेल्थ साइंस यूज कर पार हेल्थ साइंस यूज कर पार्टी लो हैंगिंग फ्रूट्स व्हाट आर द लो हैंगिंग फ्रूट्स सपोज डायरिया डायरिया कौन से मेडिसिन ना जमी डिहाइड्रेशन कौन से मेडिसिन ना जदि कि प्रॉब्लम कुछ एंटीबायोटिक नहीं परिवा बट मेनली तर मेडिसिन हैला रिहाइड्रेशन सस्पेंशन ओआरएस किंतु जदी हमें डॉक्टर पाकु जाउ छे डायरिया पई से खाली ओआरएस दे के छाड़ देला हमें को जे डॉक्टर के जाना है काहे कि ना हम पाकर नॉलेज रो अभाव छ हमें खाली बॉडी को रिहाइड्रेट करले ऑटोमेटिकली डायरिया ठीक हो जे त सेई प्रकार जोड़ा सो प्रिवेंटिव मैकेनिजम्स ना आ जोड़ा सो लो हैंगिंग फ्रूट्स तक पॉपुलराइज करबा एजुकेशन ना एजुकेशन सेक्टर रे केमती साइंस को इंपोर्टेंस दिया कि स्कूल रु लोकना पिला मानकर इंटरेस्ट पढ़ेबा आर्ट आर्ट माध्यम रे केमती साइंस को पॉपुलराइज करबा एनवायरमेंट ये सब ऊपर से माने स्ट्रेस देले देन तांकर सब एक्टिविटीज कोन फर्स्ट हला साइंस कम्युनिकेशन रीजनल लैंग्वेज रे साइंस लिटरेचर को ट्रांसलेट करके लोक माने पाकर पहुंचेबा पॉलिसी क्रिटिक जेमते ड्रग पॉलिसीज एनवायरमेंट पॉलिसीज आईपीआर पॉलिसीज आईपीआर मतलब इंटेलेक्चुअल प्रॉपर्टी राइट पॉलिसीज पेटेंट लॉज पॉलिसीज जेमते ड्रग पेटेंट अछि जे ड्रग पेटेंट कोन जदी जो कंपनी गोटे ड्रग बाहर कला किछि वर्ष पई से ड्रग को आउ कोनसी कंपनी जेनेरिक ड्रग बाहर कर पेबे तनो से तक हाई प्राइस रे बिकी के आना प्रॉफिट करबो किंतु साधारण लोक जो जो मानको से ड्रग्स दरकार से माने से ड्रग किनि परबे नि बिकॉज ऑफ द हाई प्राइस तनो हमर गोटे कंपनी अछि सिप्ला से कोन कला तला आईपीआर रेजिम पेटेंट लॉ इंडिया रे त स्ट्रांग नथिला हेतला से फॉरेन ने जो ड्रग पेटेंट थिवो ताकु आने के से जेनेरिक ड्रग तैयार करके इंडिया रे सस्ता रे बिक्री करथला ना तो साइंस मूवमेंट भी ताको सब प्रमोट करथले जे एमती जेमती साधारण लोक को ड्रग पहुंच पे तापर डेवलपमेंट इंटरवेंशन से एनवायरमेंट एग्रीकल्चर वाटर डेवलपमेंट है ना एडा सब केम डेवलपमेंट हबो तापर एजुकेशन एजुकेशन त हमरा प्रोमिनेंट रोल अछि द आई विल गिव यू टू एग्जांपल्स वन इज इन 1970s जते बेले इंडिया रे एजुकेशन लेवल बहुत कम थिला केरला रे सतल गोटे डिस्ट्रिक्ट थिला एर्नाकुलम जार एजुकेशन लेवल लिटरेसी लेवल 60% अबव थिला किंतु इंडिया रे कोनोसी डिस्ट्रिक्ट भी 100% नथिला तेनो केएसएसपी डिस्ट्रिक्ट एडमिनिस्ट्रेशन हेल्प रे गोटे प्रपोजल देला सेंट्रल गवर्नमेंट को कि हमर कोन होची विश्व लिटरेसी दिवस है ना वर्ल्ड लिटरेसी डे आसी तापे हमें इंडिया रे एटलीस्ट गोटे डिस्ट्रिक्ट को 100% लिटरेसी करबा विदिन 6 मंथ्स केएसएसपी पूरा एर्नाकुलम डिस्ट्रिक्ट को 100% लिटरेसी करा दैट इज अ लॉन्ग प्रोसेस I'll not describe the case. It will take a lot of time. तो समाने पूरा district को literacy कर देले। ताको model follow करके आउ बहुत कौन है ना state भी literacy है ना percentage को बढ़ाएले। तापर technological development जब परिषद चुला describe करे समाने बहुत बड़े है ना जोड़ा कौन थे appropriate technology जोड़ा develop करके समाने सब लोगों माने को साझे करे। तापर some prominent science movements चला KSSP केरला केरला शास्त्र साहित्य परिषद then TNSF जो तमिलनाडु शास्त्र साइंस फोरम तमिलनाडु साइंस फोरम एक्चुअली तैयारी थला किछ आईआईटी एंड आईएससी साइंटिस्ट से माने सब किछ अल्टरनेटिव मॉडल ने कि लिटरेसी एजुकेशन हेल्थ एंटरप्राइज एंड एग्रीकल्चर ताको सॉल्व कर माने प्रॉब्लम सॉल्व करिया पई से माने आस्तेले आ ताको ना यूज ताको नॉलेज यूज करके से सब हेल्थ एजुकेशन लिटरेसी सेक्टर रे बहुत इंप्रूवमेंट आनले तापर एकलव्य मध्य प्रदेश रे एकलव्य एकलव्य गोटे एक्सपेरिमेंट स्टार्ट करथला जार ना हला I know what is that science teaching Hrishangabad science teaching program HSTP ana Madhya Pradesh government ru Hrishangabad district ru kichi
ସ୍କୁଲ କୁ ଗଭର୍ଣ୍ଣମେଣ୍ଟ ସ୍କୁଲ କୁ ସେମାନେ ନେଇକି ତା ଦେହରେ ଏକ୍ସପେରିମେଣ୍ଟ କରୁଥିଲେ, ଯେମିତି ତାଙ୍କ ଟିଚର କୁ ଟ୍ରେନ କଲେ ପିଲାମାନଙ୍କୁ ବାୟୋଲୋଜି ପଢେଇବା ପାଇଁ ନେଇକି ବଟନିକାଲ ପାର୍କରେ ତାଙ୍କୁ ବାୟୋଲୋଜି ପଢେଇଲେ, ଫିଜିକ୍ସ କେମିଷ୍ଟ୍ରି ପଢେଇବା ପାଇଁ ଆକ୍ଚୁଆଲ ଲ୍ୟାବରେ ତାଙ୍କୁ ପଢେଇଲେ, ତେଣୁ ସାଇନ୍ସ କୁ ଆକ୍ଚୁଆଲ ଏନଭାରମେଣ୍ଟରେ ସେମାନେ ପଢେଇଲେ ଆଉ ପିଲାଙ୍କର ବହୁତ ସାଇଣ୍ଟିଫିକ ଡେଭଲପମେଣ୍ଟ ହେଲା। କିନ୍ତୁ ଅନଫର୍ଚୁନେଟଲି ଯେତେବେଳେ ସେମାନେ ବୋର୍ଡ ଏକ୍ସାମ ଦେଲେ, ବୋର୍ଡ ଏକ୍ସାମରେ ସବୁ ରଟା ହୁଆ ଥିଓରି ଏକ୍ସାମ ଆସିଲା, ତେଣୁ ସେମାନେ ଭଲ କଲେନି, ସେଥିପାଇଁ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ତାକୁ ବନ୍ଦ କରିଦେଲା। କିନ୍ତୁ ସେମାନେ ସାଇଣ୍ଟିଫିକାଲି ବହୁତ ଡେଭଲପମେଣ୍ଟ ଆଣିଥିଲେ ସ୍କୁଲ ସିଷ୍ଟମରେ, ତେଣୁ ସେଇଟା ହେଲା HSTP ହୋଶଙ୍ଗାବାଦ ସାଇନ୍ସ ଟିଚିଂ ପ୍ରୋଗ୍ରାମ। ତାପରେ ଆଉ ଗୋଟେ ହେଲା ମେଡିକୋ ଫ୍ରେଣ୍ଡ ସର୍କଲ, ଯେଉଁମାନେ ସବୁ ଗିଅର ଟୁୱାର୍ଡସ ଇଭଲଭିଂ ଆଣ୍ଡ ଆପ୍ରୋପ୍ରିଏଟ ଆପ୍ରୋଚ ଟୁ ଡେଭଲପ୍ ଏ ସିଷ୍ଟମ ଅଫ ମେଡିକାଲ କେୟାର ସିଚୁଏଟେଡ୍ ଟୁ ଦି ନିଡ୍ସ ଅଫ ଦି ଭାଷ୍ଟ ମେଜରିଟି ଅଫ ଦି ପପୁଲେସନ, ପ୍ରିଭେଣ୍ଟିଭ ରାଦର ଦେନ୍ କ୍ୟୁରେଟିଭ। ଆକ୍ଚୁଆଲି ଆମର ଯେଉଁ ମେଡିକାଲ ସିଷ୍ଟମ ତା ଦେହରେ ଡ୍ରଗ୍ସ ର ବହୁତ ଗୁଡ଼ିଏ ଇମ୍ପୋର୍ଟାନ୍ସ ଅଛି। ଆମେ ଡାକ୍ତର ପାଖକୁ ଯାଉଛେ, ଆମର ଯାହା ହେଲା ଡକ୍ଟର କହିବା ଆଣ୍ଟିବାୟୋଟିକ୍ ନିଅ, ଡ୍ରଗ୍ ନିଅ, ଇଏ ନିଅ, ସିଏ ନିଅ, ବହୁତ ଗୁଡ଼ିଏ ଡକ୍ଟର ନା ବହୁତ ଗୁଡ଼ିଏ ଡ୍ରଗ୍ସ ଦେବେ, ବଟ୍ ଆକ୍ଚୁଆଲି ବହୁତ ଜିନିଷ ପାଇଁ ଆମକୁ ଡ୍ରଗ୍ସ ଦରକାର ନାହିଁ। ଆମେ ଯଦି ପ୍ରିଭେନ୍ସନ ବା ଯେମିତି ସାଧାରଣ ଜ୍ୱର ମାନେ ଫିଭର, ଇନ୍ଫ୍ଲୁଏଞ୍ଜା, ଇନ୍ଫ୍ଲୁଏଞ୍ଜା ପାଇଁ ଆମକୁ କୌଣସି ମେଡିସିନ ଦରକାର ନାହିଁ। ଆମେ ଯଦି ଡାଇଟିସିଆନ ର ନେଚୁରୋପାଥିକ ଇନଷ୍ଟ୍ରକ୍ସନ ଫଲୋ କରିବା, ଯେମିତି ଆମକୁ ଜ୍ୱର ଆରମ୍ଭ ହେଲା ସାଙ୍ଗେ ସାଙ୍ଗେ ଆମେ ଗ୍ରେନ୍ସ ଖାଇବା ବନ୍ଦ କରିଦେବା, କାହିଁକିନା ଫ୍ରୁଟ୍ସ ଆମେ ଇନଟେକ୍ ବଢେଇବା, ଜୁସ୍ ଇନଟେକ୍ ବଢେଇବା, ଲିକ୍ୱିଡ ଇନଟେକ୍ ବଢେଇବା, ଆଣ୍ଡ ୱିଦିନ 3-4 ଡେଜ୍ ସୋ ଅଟୋମେଟିକାଲି ଇନଫ୍ଲୁଏଞ୍ଜା କ୍ୟୁର ହେଇଯିବ। କାରଣ ଫିଭର ଇଜ୍ ଏ ସିମ୍ପଟମ, ଆମେ କ'ଣ କରୁଛେ ସିମ୍ପଟମ କୁ ସପ୍ରେସ୍ କରିବା ପାଇଁ ଆମ ମେଡିସିନ ସିଷ୍ଟମରେ ପାରାସିଟାମଲ ଦିଆହଉଛି। ତେଣୁ ଆମର ଗୋଟେ ଆପ୍ରୋପ୍ରିଏଟ୍ ସିଷ୍ଟମ ନାହିଁ, ତେଣୁ ସେ ମେଡିକୋ ଫ୍ରେଣ୍ଡ ସର୍କଲ ସେମାନେ ଦେ ଟ୍ରାଏ ଟୁ ଡେଭଲପ୍ ଦାଟ ପ୍ରିଭେଣ୍ଟିଭ ସିଷ୍ଟମ ଆଣ୍ଡ ଆକ୍ଚୁଆଲ ସିଷ୍ଟମ ଯୋଉଟା ଡାଏଟରୀ ସିଷ୍ଟମ ଟୁ କ୍ୟୁର ଆଣ୍ଡ ପ୍ରିଭେଣ୍ଟ ଦି ଡିଜିଜେସ୍। ଆଣ୍ଡ ଦେନ୍ ସାନିଟେସନ ଇଜ୍ ମୋର ଇମ୍ପୋର୍ଟାଣ୍ଟ ଦେନ୍ ମେଡିସିନ, କାରଣ ଆମେ ଯଦି କ୍ଲିନ୍ନେସ୍ ନ ରଖିବା ମ୍ୟାଲେରିଆ ହବ। ତ ସେଗୁଡ଼ାକୁ ସବୁ ପପୁଲାରାଇଜ କରିବା ମେଡିକୋ ଫ୍ରେଣ୍ଡ ସର୍କଲର କାମ, ଆଣ୍ଡ ପପୁଲାରାଇଜ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ସ ଲାଇକ୍ କ୍ଲୋରିନ୍ ପାଉଡର ପାଣିକୁ ପ୍ୟୁରିଫାଇ କରିବା ପାଇଁ, ORS ପାଉଡର ଡିହାଇଡ୍ରେସନକୁ ଟ୍ରିଟ୍ କରିବା ପାଇଁ, ଦେନ୍ ମସ୍କିଟୋ ନେଟ୍ ମଶାରୀ ମ୍ୟାଲେରିଆ ରଖିବା ପାଇଁ, ଦିଜ୍ ଆର୍ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ସ, ବଟ୍ ୱି ନେଭର ରିଅଲାଇଜ୍ ଦି ଇମ୍ପୋର୍ଟାନ୍ସ ଅଫ୍ ଦୋଜ୍ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ସ, ତେଣୁ ତାକୁ ପ୍ରମୋଟ କରିବା ପାଇଁ ଏଗୁଡ଼ା ସବୁ। ଦେନ୍ ୱିଲ୍ ଜମ୍ପ ଟୁ ଦି ଲାଷ୍ଟ ସେସନ୍, ଦାଟ୍ ଇଜ୍ ସିଭିଲ ସୋସାଇଟି ମୁଭମେଣ୍ଟ ଆଣ୍ଡ ଗ୍ରାସ୍ ରୁଟ୍ସ ଇନିସିଏଟିଭ। ତେଣୁ ଦି ଟର୍ମ ସିଭିଲ ସୋସାଇଟି ଇଜ୍ ଡିରାଇଭ୍ ଫ୍ରମ୍ ଦି ଲାଟିନ୍ ୱାର୍ଡ ସିଭିଲିସ୍ ସୋସାଇଟାସ୍, ୱିଚ୍ ମିନ୍ସ ଆସୋସିଏସନ୍ସ ଅର୍ କମ୍ୟୁନିଟିଜ୍ ଦାଟ୍ ୱାର୍କ ଏବୋଭ୍ ଆଣ୍ଡ ବିୟଣ୍ଡ ଦି ଷ୍ଟେଟ୍। ଗଭର୍ଣ୍ଣମେଣ୍ଟ ସିଷ୍ଟମ ଡେମୋକ୍ରାସି ଷ୍ଟାର୍ଟ ହେଲା ଗ୍ରୀସ୍ରୁ, ସେତେବେଳେ ସବୁ କଣ୍ଟ୍ରିରେ କିଛି ନା କିଛି ପ୍ରକାରର ଗଭର୍ଣ୍ଣମେଣ୍ଟ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସବୁ ଜିନିଷକୁ ଆମକୁ ଦେଖିପାରିବନି, ତେଣୁ ସେଥିପାଇଁ ଗୋଟେ ସିଭିଲ ସୋସାଇଟିର ଆବଶ୍ୟକତା ପଡ଼ିଥିଲା, ଯୋଉଟାକି ଗଭର୍ଣ୍ଣମେଣ୍ଟର ଏବୋଭ୍ ଆଣ୍ଡ ବିୟଣ୍ଡ ଦି ଗଭର୍ଣ୍ଣମେଣ୍ଟ କାମ କରିବ। ତେଣୁ ଆରମ୍ଭରୁ ଯେଉଁମାନେ ସବୁ ରିଲିଜିୟସ୍ ଅର୍ଗାନାଇଜେସନ୍ ଲାଇକ୍ ହିନ୍ଦୁ ମଠସ୍, ମୁସଲିମ ମସ୍କ, ଖ୍ରୀଷ୍ଟିଆନ ଚର୍ଚ୍ଚ, ଦେ ଆକ୍ଟେଡ୍ ଲାଇକ୍ ସିଭିଲ ସୋସାଇଟି, କାରଣ ସେମାନେ ସବୁ ଲୋକଙ୍କର ଡିମାଣ୍ଡକୁ ନେଇକି ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚାଉଥିଲେ, ଆଉ ବେଳେବେଳେ ସେମାନେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟଲି ଲୋକଙ୍କ ପାଇଁ କାମ କରୁଥିଲେ, ଯୋଉଟାକି ଗଭର୍ଣ୍ଣମେଣ୍ଟ ପଲିସିର ଏଗେନ୍ଷ୍ଟରେ ନୁହେଁ, ହେଲେ ଗଭର୍ଣ୍ଣମେଣ୍ଟ ପଲିସିକୁ ଫଲୋ କରିକି ସେମାନେ ଲୋକଙ୍କୁ ସାହାଯ୍ୟ କରୁଥିଲେ। ତେଣୁ ଏଇଟାକୁ ମଧ୍ୟ ଥାର୍ଡ ସେକ୍ଟର କୁହାଯାଏ। ଫାର୍ଷ୍ଟ ସେକ୍ଟର ଇଜ୍ ଗଭର୍ଣ୍ଣମେଣ୍ଟ, ସେକେଣ୍ଡ ସେକ୍ଟର ଇଜ୍ ଆର୍ ଆର୍ ଇଣ୍ଡଷ୍ଟ୍ରି ସେକ୍ଟର, ପ୍ରାଇଭେଟ ସେକ୍ଟର, ଫାର୍ଷ୍ଟ ସେକ୍ଟର ଇଜ୍ ଗଭର୍ଣ୍ଣମେଣ୍ଟ ସେକ୍ଟର, ସେକେଣ୍ଡ ସେକ୍ଟର ଇଜ୍ ପ୍ରାଇଭେଟ ସେକ୍ଟର, ଆଣ୍ଡ ଥାର୍ଡ ସେକ୍ଟର ଇଜ୍ ଦି ଏନ୍ଜିଓ ସେକ୍ଟର, ନନ୍ ଗଭର୍ଣ୍ଣମେଣ୍ଟ ସେକ୍ଟର। ଓକେ, ସୋ ସିଭିଲ ସୋସାଇଟିକୁ ଥାର୍ଡ ସେକ୍ଟର କୁହାଯାଏ, କାହିଁକି ନା ଇଟ୍ ହାଜ୍ ଅ ଭେରି ଇମ୍ପୋର୍ଟାଣ୍ଟ ରୋଲ୍ ଇନ୍ ଏନି ଡେମୋକ୍ରାଟିକ ଅର୍ ଅଦର କାଇଣ୍ଡ ଅଫ୍ ସୋସାଇଟି। ତେଣୁ ସିଭିଲ ସୋସାଇଟି ବହୁତ ଗୁଡ଼ିଏ ସୋସିଆଲ ମୁଭମେଣ୍ଟ କରିବାରେ ମଧ୍ୟ ସେମାନଙ୍କର ଭୂମିକା ବହୁତ ମହତ୍ଵପୂର୍ଣ୍ଣ ହେଲା। ତ ସୋସିଆଲ ମୁଭମେଣ୍ଟ କ'ଣ, ସୋସିଆଲ ମୁଭମେଣ୍ଟ କବ କେତେବେଳେ ଜରୁରତ ପଡ଼େ, ଯେମିତି ଆମର ବେଳେବେଳେ ଗଭର୍ଣ୍ଣମେଣ୍ଟ କାମ କରେ ଲାର୍ଜର ଇଣ୍ଟରେଷ୍ଟ ପାଇଁ, GDP କୁ ବଢେଇବା ପାଇଁ, କିନ୍ତୁ GDP ବଢେଇବା ପାଇଁ ସେମାନେ ଯୋଉ ବଡ଼ ବଡ଼ ପ୍ରୋଜେକ୍ଟ କରନ୍ତି, ସେଇ ପ୍ରୋଜେକ୍ଟରେ ସେଇ ଏରିଆର ଲୋକାଲି ଲକ୍ଷ ଲକ୍ଷ କୋଟି କୋଟି ଲୋକ ଜୀବିକା ହରାନ୍ତି, ଜୀବନ ହରାନ୍ତି, ଜମି ହରାନ୍ତି, ଯୋଉଟାକି ତାଙ୍କ ଜେନେରେସନ ପର୍ଯ୍ୟନ୍ତ ତାଙ୍କର ଭରପାଇ ହେଇପାରେନି। କାରଣ ମୁଁ ଯେତେବେଳେ ଫିଲ୍ଡ ୱାର୍କ କରୁଥିଲି PhD ପାଇଁ ଅନୁଗୁଳରେ, ଅନୁଗୁଳରେ ଗୋଟେ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ ହେବାର ଥିଲା, ତ ଟ୍ରାଇବାଲ ମାନେ ବହୁତ ଭୟଭୀତ ଥିଲେ ଯେ ଆମକୁ ଏଠୁ ବାହାର କରିଦିଆଯିବ। ତେଣୁ ସେଥିପାଇଁ ଗୋଟେ ପ୍ରପର ବାଲାନ୍ସ ମେଣ୍ଟେନ୍ କରିବା ପାଇଁ, ଠିକ ଅଛି ଡେଭଲପମେଣ୍ଟ ବି ଦରକାର,
କିନ୍ତୁ ଯେଉଁମାନଙ୍କୁ ଡିସପ୍ଲେସ୍ କରାଯିବ ତାଙ୍କୁ କେମିତି ସଠିକ୍ କମ୍ପେନ୍ସେସନ୍ ଦିଆଯିବ ସେଥିପାଇଁ ଗୋଟେ ମିଡିଲ୍ ମ୍ୟାନ୍ ଦରକାର ଯେଉଁଟାକି ଲୋକଙ୍କୁ ରିପ୍ରେଜେଣ୍ଟ କରିପାରିବ ଗଭର୍ଣ୍ଣମେଣ୍ଟ ଆଗରେ ତେଣୁ ସେଥିପାଇଁ ସିଭିଲ୍ ସୋସାଇଟି ଦରକାର ଯେଉଁଟାକି ସେତେବେଳେ କୁହାଯାଏ ସୋସିଆଲ୍ ମୁଭମେଣ୍ଟ ଅର୍ଗାନାଇଜେସନ୍ ସୋସିଆଲ୍ ମୁଭମେଣ୍ଟ କ'ଣ କନ୍ସେପ୍ଚୁଆଲି ଆମେ ବୁଝିବାକୁ ଗଲେ ଦେର୍ ଆର୍ ଡିଫରେଣ୍ଟ କାଇଣ୍ଡ ଅଫ୍ ଚେଞ୍ଜ ମାନେ ସମାଜରେ ବହୁତ ପ୍ରକାର ସାମାଜିକ ପରିବର୍ତ୍ତନ ହୁଏ ତେଣୁ ଗୋଟେ ପ୍ରକାର ପରିବର୍ତ୍ତନ ହେଲା ଟପ୍ ଡାଉନ୍ ପରିବର୍ତ୍ତନ ଟପ୍ ଡାଉନ୍ ଚେଞ୍ଜ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଚେଞ୍ଜ କରେଇବ ହେଲା ଯେମିତି ଓଡ଼ିଶାରେ ସେଲ୍ଫ ହେଲ୍ପ ଗ୍ରୁପ୍ ମୁଭମେଣ୍ଟ ଚାଲିଛି ତେଣୁ ସେଲ୍ଫ ହେଲ୍ପ ଗ୍ରୁପ୍ ଗଭର୍ଣ୍ଣମେଣ୍ଟ ତିଆରି ଗୋଟେ ରୁଲ୍ କଲା ଯେ ଅଙ୍ଗନବାଡି ଯାଇକି ସେଲ୍ଫ ହେଲ୍ପ ଗ୍ରୁପ୍ ତିଆରି କରିବ ତେଣୁ ସେଟା ହେଲା ଟପ୍ ଡାଉନ୍ ଚେଞ୍ଜ ହଁ ଗଭର୍ଣ୍ଣମେଣ୍ଟ କହିଲା ଏଠି ଗୋଟେ ଇଣ୍ଡଷ୍ଟ୍ରି ତିଆରି କର ଆଉ ବହୁତ ଲୋକଙ୍କୁ ଏମ୍ପ୍ଲୟ କର ଟପ୍ ଡାଉନ୍ ଚେଞ୍ଜ କିନ୍ତୁ ମୁଭମେଣ୍ଟ ହେଲା କ'ଣ ଲୋକଙ୍କର ଯୋଉ ଡିପ୍ରାଇଭେସନ୍ ହେଁ କାହିଁକି ମୁଭମେଣ୍ଟ ହୁଏ ମେନ୍ଲି ତମକୁ ବହୁତ ଇଜି ଲାଙ୍ଗୁଏଜ୍ରେ ବୁଝେଇ ଦଉଛି ଯେ ଯେତେବେଳେ ପିପୁଲ୍ ଆର୍ ଡିପ୍ରାଇଭ୍ଡ ବଟ୍ ଦେ ଡୋଣ୍ଟ ନୋ ଦ୍ୟାଟ୍ ଦେ ଆର୍ ଡିପ୍ରାଇଭ୍ଡ ହେଁ ଲୋକମାନଙ୍କର ଡେପ୍ରିଭେସନ୍ ଅଛି କିନ୍ତୁ ସେମାନେ ଜାଣିନାହାନ୍ତି ଯେ ସେମାନଙ୍କର ଡେପ୍ରିଭେସନ୍ ଅଛି ସେତେବେଳେ କିଛି ଅର୍ଗାନାଇଜେସନ୍ ଅଛନ୍ତି ତାଙ୍କୁ ଜଣାନ୍ତି ଯେ ତମେ ଡିପ୍ରାଇଭ୍ଡ ତମ ରାଇଟ୍ସ ବର୍ତ୍ତମାନ ତମଠୁ ୟୁଆର ରାଇଟ୍ସ ହାଭ୍ ବିନ୍ ସ୍ନାଚ୍ଡ ଆୱେ ୟୁ ଆର୍ ନଟ୍ ପ୍ରୋଭାଇଡେଡ୍ ୟୁଆର ରାଇଟ୍ସ ତେଣୁ ତାଙ୍କୁ କହିବେ ତାପରେ ତାଙ୍କୁ ମୋବିଲାଇଜ୍ କରିବେ ମୋବିଲାଇଜ୍ କରିକି ସେମାନେ ଗୋଟେ ମୁଭମେଣ୍ଟ କରିବେ ଆଉ ସେଇ ମୁଭମେଣ୍ଟ ବଳରେ ଚେଞ୍ଜ ଆସିବ ଯୋଉଟାକି ତାଙ୍କ ଜୀବନଶୈଳୀ ଉପରେ ପ୍ରଭାବ ପକେଇବ ଆଉ ତାଙ୍କ ଜୀବନକୁ ଇମ୍ପ୍ରୁଭ୍ କରିବ ତେଣୁ ଏଇଟା ହେଲା ମୁଭମେଣ୍ଟର ବଟ୍ ଦେର୍ ଆର୍ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭମେଣ୍ଟ ଦେର୍ ଆର୍ ଟ୍ରାଡିସନାଲ୍ ମୁଭମେଣ୍ଟ ଦେର୍ ଆର୍ ନ୍ୟୁ ସୋସିଆଲ୍ ମୁଭମେଣ୍ଟ ଦେର୍ ଆର୍ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭମେଣ୍ଟ ଆର୍ ନଟ୍ ଗୋଇଂ ଟୁ ତମମାନଙ୍କର ଅଲଗା ମଡ୍ୟୁଲ୍ସରେ ବି ମୁଭମେଣ୍ଟ ବିଷୟରେ ଥାଇପାରେ ତେଣୁ ତମେ ସେଠି ପଢିବ ଡିଟେଲ୍ସ ଯେ ଟ୍ରାଡିସନାଲ୍ ମୁଭମେଣ୍ଟ କେମିତି ନ୍ୟୁ ସୋସିଆଲ୍ ମୁଭମେଣ୍ଟ ଅଲଗା ଟ୍ରାଡିସନାଲ୍ ମୁଭମେଣ୍ଟ ସବୁ ମାର୍କ୍ସିଷ୍ଟ ଆଇଡିଓଲୋଜି ଦ୍ୱାରା ପରିଚାଳିତ ଯେମିତି ଡେପ୍ରାଇଭେସନ୍କୁ ନେଇକି କିଛି ଅର୍ଗାନାଇଜେସନ୍ ତାଙ୍କୁ ଏକାଠି କରିବ ଯେମିତି ଟ୍ରେଡ୍ ୟୁନିୟନ୍ ସବୁ ସମସ୍ତ ୱାର୍କରକୁ ଏକାଠି କରିକି ମାଲିକମାନଙ୍କ ବିରୁଦ୍ଧରେ ମୁଭମେଣ୍ଟ କଲେ ଦ୍ୟାଟ୍ ଇଜ୍ ମାର୍କ୍ସିଷ୍ଟ କାଇଣ୍ଡ ଅଫ୍ ମୁଭମେଣ୍ଟ ନ୍ୟୁ ସୋସିଆଲ୍ ମୁଭମେଣ୍ଟ କ'ଣ ନା ଜରୁରୀ ନାହିଁ ଯେ କୌଣସି ଗୋଟେ ସେକ୍ସନ୍ ଏଗେନ୍ଷ୍ଟରେ ତ ମୁଭମେଣ୍ଟ କରିବ ଜରୁରୀ ନାହିଁ ଯେ ଏଇଟା ଫାଇନାନ୍ସିଆଲ ଇକୋନୋମିକ୍ ଆସ୍ପେକ୍ଟ ତା ଦେହରେ ଇନଭଲ୍ଭ ଥିବ ଯେମିତି ଜେଣ୍ଡର ମୁଭମେଣ୍ଟ ଜେଣ୍ଡର ଆଇଡେଣ୍ଟିଟି ନା ସବୁବେଳେ ଫିମେଲ୍କୁ ସେକେଣ୍ଡ ସେକ୍ସ ହିସାବରେ ଦେଖାଯାଏ ତାଙ୍କୁ ରାଇଟ୍ସ ପ୍ରପର୍ଟି ରାଇଟ୍ସ ନଥାଏ ତାଙ୍କର ଭଏସ୍ ନଥାଏ ତେଣୁ ତାଙ୍କ ଆଇଡେଣ୍ଟିଟି ତାଙ୍କ ରାଇଟ୍ସକୁ ନେଇକି ଯୋଉ ମୁଭମେଣ୍ଟ ହୁଏ ସେଟା ହେଲା ନ୍ୟୁ ସୋସିଆଲ୍ ମୁଭମେଣ୍ଟ କାହିଁକିନା ସେଠି ଫାଇନାନ୍ସ ଇକୋନୋମିକ୍ସ ଆର୍ ନଟ୍ ସୋ ଇମ୍ପୋର୍ଟାଣ୍ଟ ରାଦର ଆଇଡେଣ୍ଟିଟି ଇମ୍ପୋର୍ଟାଣ୍ଟ ହେଲା ତେଣୁ ଏଇ ଯୋଉ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଦେ ଆକ୍ଟ ଆଜ୍ ଦି ସୋସିଆଲ୍ ମୁଭମେଣ୍ଟ ଅର୍ଗାନାଇଜେସନ୍ ସେମାନେ ଆମର ସୋସିଆଲ୍ ମୁଭମେଣ୍ଟ ଅର୍ଗାନାଇଜେସନ୍ ହିସାବରେ କାମ କରିକି ସବୁ ମୁଭମେଣ୍ଟକୁ ପରିଚାଳିତ କରାନ୍ତି ତାପରେ ବହୁତ ପ୍ରକାର ସିଭିଲ୍ ସୋସାଇଟି ଅଛନ୍ତି କିନ୍ତୁ ମେନ୍ଲି ଏନ୍ଜିଓଜ୍ ଆକ୍ଟ ଆଜ୍ ଏ ସିଭିଲ୍ ସୋସାଇଟି ଆକ୍ଟର୍ସ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହେଲା ତେଣୁ ତା ଛଡ଼ା ଆମର ସବୁ ଟ୍ରେଡ୍ ୟୁନିୟନ୍ସ ଆମର ସବୁ ରିଲିଜିୟସ୍ ଅର୍ଗାନାଇଜେସନ୍ ଦେ ଅଲ୍ସୋ ଆକ୍ଟ ଆଜ୍ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ହ୍ୱାଟ୍ ଇଜ୍ ଏନ୍ଜିଓ ଏନ୍ଜିଓଜ୍ ଆର୍ ଦି ଅର୍ଗାନାଇଜେସନ୍ ଦେ ଆର୍ ଦ୍ୟାଟ୍ ଇଜ୍ ଦେ ହାଭ୍ ଆନ୍ ଇନ୍ଷ୍ଟିଟ୍ୟୁସନାଲ୍ ପ୍ରେଜେନ୍ସ ଆଣ୍ଡ୍ ଷ୍ଟ୍ରକ୍ଚର୍ ହ୍ୱାଟ୍ ଇଜ୍ ଆନ୍ ଇନ୍ଷ୍ଟିଟ୍ୟୁସନ୍ ସୋସିଓଲୋଜିକାଲି ଇନ୍ଷ୍ଟିଟ୍ୟୁସନ୍ ଇଜ୍ ଆନ୍ ଇନ୍ଷ୍ଟିଟ୍ୟୁସନ୍ କନ୍ସିଷ୍ଟ ଅଫ୍ ରୁଲ୍ସ ଆଣ୍ଡ୍ ରେଗୁଲେସନ୍ସ ଇଟ୍ ଡଜଣ୍ଟ ନେସେସରିଲି କନ୍ସିଷ୍ଟ ଅଫ୍ ଏ ଫିଜିକାଲ୍ ଇନ୍ଫ୍ରାଷ୍ଟ୍ରକ୍ଚର୍ ଇନ୍ଷ୍ଟିଟ୍ୟୁସନ୍ର ଫିଜିକାଲ୍ ଇନ୍ଫ୍ରାଷ୍ଟ୍ରକ୍ଚର୍ ଥାଇପାରେ ନଥାଇପାରେ ବଟ୍ ଦ୍ୟାଟ୍ ଇଜ୍ ଦି କମ୍ବିନେସନ୍ ଅଫ୍ ରୁଲ୍ସ ଆଣ୍ଡ୍ ରେଗୁଲେସନ୍ ଯେଉଁଟାକି ଆମ ବିହେଭିୟର୍କୁ ଗାଇଡ୍ କରିବ ତେଣୁ ଏନ୍ଜିଓଜ୍ ଆର୍ ଦ ଅର୍ଗାନାଇଜେସନ୍ ବିକଜ୍ ଦେ ହାଭ୍ ଏନ୍ ଇନ୍ଷ୍ଟିଟ୍ୟୁସନ୍ ଦେ ହାଭ୍ ସମ୍ ରୁଲ୍ସ ଆଣ୍ଡ୍ ରେଗୁଲେସନ୍ସ ଦେ ହାଭ୍ ସମ୍ ଅବଜେକ୍ଟିଭ୍ ଆଣ୍ଡ୍ ଦେ ଟ୍ରାଏ ଟୁ ଆଚିଭ୍ ଦୋଜ୍ ଅବଜେକ୍ଟିଭ୍ସ ୟୁଜିଂ ଦୋଜ୍ ରୁଲ୍ସ ଆଣ୍ଡ୍ ରେଗୁଲେସନ୍ସ ଦ୍ୟାଟ୍ ଇଜ୍ ୱାଇ ଦେ ଆର୍ ଅର୍ଗାନାଇଜେସନ୍ ଆଣ୍ଡ୍ ଦେ ଆର୍ ପ୍ରାଇଭେଟ୍ ବିକଜ୍ ଦେ ଆର୍ ଇନ୍ଷ୍ଟିଟ୍ୟୁସନାଲି ସେପରେଟ୍ ଫ୍ରମ୍ ଦି ଷ୍ଟେଟ୍ ତେଣୁ ସେମାନେ ଯେହେତୁ ଗଭର୍ଣ୍ଣମେଣ୍ଟ ଠୁ ଅଲଗା ତେଣୁ ସେମାନେ ହେଲେ ପ୍ରାଇଭେଟ୍ ଆଣ୍ଡ୍ ନନ୍ ପ୍ରଫିଟ୍ ଡିଷ୍ଟ୍ରିବ୍ୟୁଟିଂ ବିକଜ୍ ଦେ ଡୁ ନଟ୍ ରିଟର୍ନ ପ୍ରଫିଟ୍ସ ଟୁ ଦେୟାର ମ୍ୟାନେଜର୍ସ ଅର୍ ଟୁ ସେଟ୍ ଅଫ୍ ଓନର୍ସ ତେଣୁ ସେମାନଙ୍କର ଷ୍ଟେକ୍ ହୋଲ୍ଡର୍ସ ଓନର୍ ନଥାନ୍ତି ସେମାନଙ୍କ ପ୍ରଫିଟ୍ କରିବା ଜରୁରୀ ନଥାଏ ହଁ ସେମାନେ ଫଣ୍ଡ କଲେକ୍ଟ କରନ୍ତି ତାଙ୍କର ଆକ୍ଟିଭିଟିଜ୍ ପାଇଁ କିନ୍ତୁ ସେଇ ଫଣ୍ଡ କେବଳ ସେ ଆକ୍ଟିଭିଟିଜ୍କୁ କ୍ୟାରି ଆଉଟ୍ କରିବାରେ ଖର୍ଚ୍ଚ ହୁଏ ସେମାନେ ପ୍ରଫିଟ୍ ପାଇଁ କିଛି କରନ୍ତିନି ସେଥିପାଇଁ ତାଙ୍କୁ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ଓକେ ତମେ ପ୍ରଶ୍ନ କରିପାରିବ ଯେ ଆକ୍ଚୁଆଲି କ'ଣ ହେଉଛି ଦ୍ୟାଟ୍ ଇଜ୍ ଡିଫରେଣ୍ଟ ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ପିରିଓଡିକାଲି ଚେକ୍ କରେ ଆଉ ରିସେଣ୍ଟଲି 2016 3000 ଏନ୍ଜିଓକୁ ସଡନ୍ଲି ବନ୍ଦ କରି ଦିଆଯାଇଥିଲା କାହିଁକି ନା ସେମାନେ ତାଙ୍କର ଯୋଉ ଏନ୍ଜିଓର ଗାଇଡ୍ଲାଇନ୍ସକୁ ଫଲୋ କରୁନଥିଲେ ସେମାନେ ପ୍ରଫିଟ୍ ମେକିଂ ହେଇଯାଇଥିଲେ ତେଣୁ ଏନ୍ଜିଓର ପ୍ରିନ୍ସିପଲ୍ ହେଲା ଯେ ସେମାନେ ପ୍ରଫିଟ୍ ପାଇଁ କିଛି କରିବେନି ସେମାନେ କେବଳ ସେବା ପାଇଁ କରିବେ ଦେନ୍ ଦେ ଆର୍ ସେଲ୍ଫ ଗଭର୍ଣ୍ଣିଂ ବିକଜ୍ ଦେ ଆର୍ ଫଣ୍ଡାମେଣ୍ଟାଲି ଇନ୍ କଣ୍ଟ୍ରୋଲ୍ ଅଫ୍ ଦେୟାର ଓନ୍ ଆଫେୟାର୍ସ ତେଣୁ ସେମାନଙ୍କୁ ଷ୍ଟେଟ୍ କହିବନି ଯେ ତମେ କ'ଣ କରିବ କ'ଣ ନ କରିବ
ତେଣୁ ସେମାନେ ନିଜେ ତାଙ୍କ ଭିତରେ ଗୋଟେ ଆଡମିନିଷ୍ଟ୍ରେଟିଭ୍ ମେକାନିଜମ୍ ଅଛି ଆଉ ସେମାନେ ନିଜେ ନିଜ ଆଫେୟାରକୁ ପରିଚାଳିତ କରନ୍ତି ଦେନ୍ ଦେ ଆର୍ ଭଲ୍ୟୁଣ୍ଟାରୀ ବିକଜ୍ ମେମ୍ବରସିପ୍ ଇନ୍ ଦେମ୍ ଇଜ୍ ନଟ୍ ଲିଗାଲି ରିକ୍ୱାର୍ଡ ଆଣ୍ଡ ଦେ ଆଟ୍ରାକ୍ଟ ସମ୍ ଲେବଲ୍ ଅଫ୍ ଭଲ୍ୟୁଣ୍ଟାରୀ କଣ୍ଟ୍ରିବ୍ୟୁସନ୍ ଅଫ୍ ସମ୍ ମନି ତ ତାଙ୍କର ପଇସା ବି ଭଲ୍ୟୁଣ୍ଟାରୀ କଣ୍ଟ୍ରିବ୍ୟୁସନ୍ ରୁ ଆସେ ଆଉ ସେ ମେମ୍ବରସିପ୍ ବି ଭଲ୍ୟୁଣ୍ଟାରୀ କଣ୍ଟ୍ରିବ୍ୟୁ ଯେମିତି ଯିଏ ଚାହିଁବ ଗ୍ରୀନ୍ ପିସ୍ ର ମେମ୍ବର ହେବା ପାଇଁ ସେମାନେ ମେମ୍ବର ହେଇପାରିବେ ତେଣୁ ଭଲ୍ୟୁଣ୍ଟାରୀ ଇଟ୍ସ ନଟ୍ ଫୋର୍ସ କି ତମେ ଏଇ ଜାଗାରେ ରହୁଛ ମାନେ ଏଇ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ୍ ମେମ୍ବର ହେବାକୁ ପଡିବ ନୋ ଦେର୍ ଇଜ୍ ନୋ କମ୍ପଲସନ୍ Then civil society, you know, and state, what is the relationship? There is a very complex relationship between the civil society and state because civil society is always a state or karjakalap upar suspicious. Kahinga na civil society bhabe, je state bahut kam lokonku support korche, elite ku beshi support korche, mass beshi ese chinta korche. Tenu semane bahut bade state activities ku criticize karanti. Au state bhi suspicious civil society activities upare kahinga na semane bhabanti ଯେ ଏମାନେ ସବୁ ପଇସା ଡୋନେସନ୍ କଲେକ୍ଟ କରିକି ନିଜ ପାଇଁ ଲଗାଉଛନ୍ତି କିନ୍ତୁ ଆକ୍ଚୁଆଲି ସେବା କରୁନାହାନ୍ତି ତେଣୁ ଦେର୍ ଇଜ୍ ଭେରି କମ୍ପ୍ଲେକ୍ସ ରିଲେସନ୍ସିପ୍ ବଟ୍ ଏନ୍ଜିଓଜ୍ ଆର୍ ଭେରି ହେଲ୍ପଫୁଲ୍ ଫର୍ ଦି ଷ୍ଟେଟ୍ ବିକଜ୍ ଦେ ଷ୍ଟେଟ୍ କ୍ୟାନ୍ ଆଉଟ୍ସୋର୍ସ ସମ୍ ଅଫ୍ ହିସ୍ ଆକ୍ଟିଭିଟିଜ୍ ଟୁ ଦି ଏନ୍ଜିଓଜ୍ ଫର୍ ଏକ୍ସାମ୍ପଲ୍ ଝାଡ଼ଖଣ୍ଡରେ ଆମର ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ ଚାଲିଛି ଏଜୁକେସନ୍ ପ୍ରୋଜେକ୍ଟ ଯେଉଁଥିରେ କି ଆମେ ଚାହୁଁଛୁ 30,000 ଟ୍ରାଇବାଲ୍ ଷ୍ଟୁଡେଣ୍ଟସ୍କୁ ଫ୍ରି ଏଜୁକେସନ୍ ଦେବା ପାଇଁ ତା ପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି ରେଜିଡେନ୍ସିଆଲ ସ୍କୁଲ ସ୍କିମ୍ ଯେଉଁଥିରେ କି ସେମାନେ ଏନ୍ଜିଓକୁ ଫଣ୍ଡ ଦେଉଛନ୍ତି ସ୍କୁଲ ତିଆରି କରିକି ଟ୍ରାଇବାଲ ଏଜୁକେସନ୍ ଫ୍ରିରେ ଦେବା ପାଇଁ ତେଣୁ ଯେଉଁ କାମ ଗଭର୍ଣ୍ଣମେଣ୍ଟ ନିଜେ କରିବା କଥା ଯଦି ଏନ୍ଜିଓ କରୁଛି ତାହେଲେ ଏନ୍ଜିଓର ଯେଉଁ ଏଫିସିଏନ୍ସି ଏନ୍ଜିଓର ଯେଉଁ ମୋଟିଭେସନ୍ ଆଉ ଗଭର୍ଣ୍ଣମେଣ୍ଟର ଫଣ୍ଡ ଯେତେବେଳେ ଏକାଠି ହେଇଯିବେ ସେତେବେଳେ କାମଟା ବହୁତ ଭଲ ଭାବରେ ହେବ ଯେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି କିନ୍ତୁ ସେଗୁଡ଼ା ଏଫିସିଏଣ୍ଟ ନୁହଁ ଯେହେତୁ ଫଣ୍ଡ ଅଛି କିନ୍ତୁ ଏଫିସିଏଣ୍ଟ ନୁହଁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଏତେ ଭଲରେ ଚାଲିନି କିନ୍ତୁ ଯେତେବେଳେ ଏକଲବ୍ୟ ଚଲେଇଥିଲା ସ୍କୁଲ ସେତେବେଳେ ପିଲାଙ୍କର ସାଇଣ୍ଟିଫିକ ନମ୍ବର ବହୁତ ବଢିଥିଲା କାରଣ ଏକଲବ୍ୟର ସ୍କିଲ ଆଉ ଗଭର୍ଣ୍ଣମେଣ୍ଟର ଫଣ୍ଡ ଏକାଠି ହେଇଥିଲା ସେମିତି ଗୋଟେ ଯେତେବେଳେ ଏନ୍ଜିଓ ଯୋଉଟାକି ଏଜୁକେସନ ସେକ୍ଟର କାମ କରୁଛି ସେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ମିଶି ଗଭର୍ଣ୍ଣମେଣ୍ଟ ଫଣ୍ଡ ୟୁଟିଲାଇଜ୍ କରିବ ସେତେବେଳେ ଏଫିସିଏନ୍ସି ବଢିବ ତେଣୁ ଗଭର୍ଣ୍ଣମେଣ୍ଟ କ୍ୟାନ୍ ଇଜିଲି ଆଉଟ୍ସୋର୍ସ ସମ୍ ଅଫ୍ ଇଟ୍ସ ଆକ୍ଟିଭିଟିଜ୍ ଟୁ ଏଫିସିଏଣ୍ଟ ଏନ୍ଜିଓସ୍ ଦେନ୍ ଏନ୍ଜିଓସ୍ କ୍ୟାନ୍ କମ୍ପ୍ଲିମେଣ୍ଟ ଗଭର୍ଣ୍ଣମେଣ୍ଟ ଆକ୍ଟିଭିଟିଜ୍ ନଟ୍ ନେସେସରିଲି କି ଏନ୍ଜିଓ ଗଭର୍ଣ୍ଣମେଣ୍ଟ ଠୁ ଅଲଗା କାମ କରିବ ଯୋଉ କାମ ଗଭର୍ଣ୍ଣମେଣ୍ଟ କରିବା କଥା ତାକୁ ଏନ୍ଜିଓ ବି ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ କରିବ ଯେମିତି ପ୍ଲାଣ୍ଟେସନ୍ ଆଫରେଷ୍ଟେସନ୍ ଏଜୁକେସନ୍ ହେଲ୍ଥ ଏଗୁଡ଼ାକ ରେସ୍ପେକ୍ଟରେ ଏନ୍ଜିଓ ସବୁ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିପାରିବ ଫର୍ ଏକ୍ସାମ୍ପଲ୍ ଓଡ଼ିଶାରେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଗୋଟେ ଅଛି ଯୋଉଟା କୁହନ୍ତି ବନ ସଂରକ୍ଷଣ ସମିତି ଯୋଉଟାକି ଏଜ୍ ଏ ପିପିପି ଇନିସିଏଟିଭ୍ ପ୍ରାଇଭେଟ୍ ପବ୍ଲିକ ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍ ଯୋଉଠିକି ଗଭର୍ଣ୍ଣମେଣ୍ଟର କିଛି ପାର୍ଟନରସିପ୍ ଅଛି ଆଉ ଲୋକମାନେ ଗାଁରୁ ସମସ୍ତେ ସେଥିରେ ମେମ୍ବର ଯୋଉମାନେ କି ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି ଆଉ ଜଙ୍ଗଲରୁ ପ୍ରଫିଟ୍ ବି ପାଉଛନ୍ତି ତ କମ୍ପ୍ଲିମେଣ୍ଟିଂ ଆଣ୍ଡ ଆଉଟ୍ସୋର୍ସିଂ ବଟ୍ ଏନ୍ଜିଓଜ୍ ହାଭ୍ ଟୁ ଅଲସୋ ବି ଆକାଉଣ୍ଟେବୁଲ୍ ତେଣୁ ଯେତେ ଏନ୍ଜିଓ ଆକାଉଣ୍ଟେବୁଲ୍ ହେବେ ଯେତେ ସେମାନେ ଦେଖେଇବେ ଯେ ଆମେ ଯେତିକି ରିସୋର୍ସ ଜେନେରେଟ୍ କରୁଛୁ ତାକୁ ଠିକ୍ସେ ୟୁଜ୍ କରୁଛୁ ଗଭର୍ଣ୍ଣମେଣ୍ଟର ଫେଥ୍ ଟ୍ରଷ୍ଟ ସେତେ ଏନ୍ଜିଓ ଉପରେ ବଢିବ ତାପରେ ଏନ୍ଜିଓଜ୍ ଦେ ଅଲୱେଜ୍ ୱାର୍କ ଫର୍ ମାର୍ଜିନାଲାଇଜ୍ଡ କାରଣ ମାର୍ଜିନାଲାଇଜ୍ଡ ଅଲୱେଜ୍ ଡିନାଇଡ୍ ଆଣ୍ଡ ଡିପ୍ରାଇଭ୍ଡ ଯେମିତି ଇଣ୍ଡିଆର କାଷ୍ଟ ସିଷ୍ଟମ୍ ଏଣୁ କାଷ୍ଟ ସିଷ୍ଟମ୍ ଇଜ୍ ନେଭର୍ ଦେୟାର୍ ଇନ୍ ହିନ୍ଦୁ ଶାସ୍ତ୍ରଜ୍ ଅଲସୋ କିଛି ଲୋକ ଆର୍ଗ୍ୟୁ କରନ୍ତି ମନୁ ସଂହିତାରେ କାଷ୍ଟ ସିଷ୍ଟମ୍ ଅଛି ନୋ ଏଣୁ ଆଇ ଆମ୍ ଷ୍ଟଡିଂ ସ୍କ୍ରିପ୍ଚର୍ସ ଫର୍ ଏ ଲଙ୍ଗ୍ ଟାଇମ୍ ଆଣ୍ଡ ଆଇ ହାଭ୍ ନେଭର୍ ସିନ୍ ଏନି ସ୍କ୍ରିପ୍ଚର୍ ମେନ୍ସନିଂ ଏବାଉଟ୍ ଦି କାଷ୍ଟ ଜାତି ପ୍ରଥା ବିଷୟରେ କୌଣସି ଶାସ୍ତ୍ର ମେନ୍ସନ୍ କରିବା ମୁଁ ଏପର୍ଯ୍ୟନ୍ତ ଦେଖିନି ବର୍ଣ୍ଣ ପ୍ରଥା ଉପରେ ମେନ୍ସନ୍ କରିଛି ତ ବର୍ଣ୍ଣ କ'ଣ ଭଗବତ ଗୀତାରେ କୁହାଯାଇଛି ଯେ ବର୍ଣ୍ଣ ହେଲା ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣକର୍ମ ବିଭାଗ ଭଗବାନ କୃଷ୍ଣ କହୁଛନ୍ତି ଯେ ଚାରିଟା ବର୍ଣ୍ଣ ମୁଁ କେମିତି ସୃଷ୍ଟି କରିଛି ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ ନଟ୍ ଜନ୍ମ କର୍ମ ବିଭାଗ ସହ ଗୁଣ କଣ ଆମର ଯୋଉ ସତ୍ୱ ରଜ ତମ ଯେକୌଣସି ଗୁଣରେ ଆମେ ଅଛୁ ସେଇ ଗୁଣ ଅନୁସାରେ ଆମେ ଯେକୌଣସି କର୍ମ କରୁଛୁ ସେଇ ଅନୁସାରେ ଆମର ବର୍ଣ୍ଣଟି ଛାଇ ହବ ଯୋଉମାନେ ସତ୍ୱ ଗୁଣରେ ପଠନ ପାଠନ ଯୋଉମାନେ ସବୁ ପାଠ ପଢେଇବା ନଲେଜ୍ କ୍ରିଏସନ୍ ଡିସେମିନେସନ୍ କାମ କରୁଛନ୍ତି ସେମାନେ ବ୍ରାହ୍ମଣ ଯେଉଁମାନେ ସୁରକ୍ଷା ଦେଉଛନ୍ତି ଯେଉଁମାନେ ରଜ ଗୁଣରେ ସୁରକ୍ଷା ଦେଇପାରିବେ ତେଣୁ ସେମାନେ ଲିଡର ହେଇପାରିବେ ସେମାନେ ହେଲେ କ୍ଷତ୍ରିୟ ଯେଉଁମାନେ କୃଷି ଗୋରକ୍ଷା ବାଣିଜ୍ୟ କରିପାରିବେ ସେମାନେ ହେଲେ ବୈଶ୍ୟ ଯେଉଁମାନେ ଅନ୍ୟମାନଙ୍କର ସେବା କରିବେ ସେମାନେ ହେଲେ ଶୂଦ୍ର ତେଣୁ କାର୍ଯ୍ୟରୁ ଗୁଣରୁ ଏବଂ କାର୍ଯ୍ୟରୁ ବର୍ଣ୍ଣ ସିଷ୍ଟମ୍ ହୁଏ ଯୋଉଟାକି ଫିକ୍ସଡ୍ ନୁହେଁ ମୋ ପୁଅ ବର୍ଣ୍ଣ କାରଣ ମୁଁ ବ୍ରାହ୍ମଣ ମୋ ପୁଅ ବ୍ରାହ୍ମଣ ହବ ବୋଲି ମାନେ ନାହିଁ କାରଣ ମୋ ପୁଅ ଯଦି ରଜଗୁଣରେ ଅଛି ତାହେଲେ ସେ କ୍ଷତ୍ରିୟ ହେଇପାରିବ ତେଣୁ କିନ୍ତୁ କାଳକ୍ରମେ କଣ ହେଇଛି ଯେହେତୁ ଏଇ ସିଷ୍ଟମଟା ଜନ୍ମ ଅନୁସାରେ ହେଇଯାଇଛି ତେଣୁ କିଛି ଲୋକ ପରମାନେଣ୍ଟଲି ଡିନାଇଡ୍ ଆଣ୍ଡ ଡିପ୍ରାଇଭ୍ଡ ଅଫ୍ ଦେୟାର ରାଇଟ୍ସ ଦେ ଆର୍ ମେଡ୍ ଅନ୍ଟଚେବୁଲ୍ସ ତେଣୁ ତାଙ୍କୁ ତାଙ୍କ ରାଇଟ୍ସକୁ ଜଣେଇବା ପାଇଁ ଗୋଟେ ଏକ୍ସଟର୍ନାଲ ଏଜେନ୍ସି ଦରକାର କାରଣ ସେମାନେ ଧରି ନେଇଛନ୍ତି ଯେ ଆମେ ସବୁବେଳେ ଡିପ୍ରାଇଭ୍ ହେନା ଏହା ଆମର ଭାଗ୍ୟ ଥିଲା ତେଣୁ ତାଙ୍କୁ ଜଣେଇବେ କି ଏମାନେ ସବୁ ସିଭିଲ ସୋସାଇଟି
ଆଉ ଯୋଉ ଆର୍ଟିଫିସିଆଲ ହାଇରାର୍କି ଯେମିତି କ୍ରିଏଟ୍ ହେଇଛି ଅନ୍ ଦି ବେସିସ୍ ଅଫ୍ ଦି ୱେଲ୍ଥ ହେ ନା, ଧନ ଅନୁସାରେ କ୍ଲାସ୍ ସିଷ୍ଟମ ହେ ନା, ଇଏ ଅନୁସାରେ ପ୍ୟୁରିଟି ଅନୁସାରେ ଜାତି ସିଷ୍ଟମ, କଲର ଅନୁସାରେ ରେସ୍ ସିଷ୍ଟମ, ଆର୍ଟିଫିସିଆଲ ହାଇରାର୍କି ଗୋଟେ ସୃଷ୍ଟି ହେଇଯାଇଛି, ଜେଣ୍ଡର ଅନୁସାରେ ହେ ନା, ଜେଣ୍ଡର ହାଇରାର୍କି। ଆଉ ଏ ହାଇରାର୍କି କାହିଁକି କଣ୍ଟିନ୍ୟୁ କରୁଛି? ବିକଜ୍ ଅଫ୍ ଦି ଭେଷ୍ଟେଡ୍ ଇଣ୍ଟରେଷ୍ଟ, କାହିଁକି ନା କିଛି ଲୋକଙ୍କର ଫାଇଦା ହେଉଛି ଏଥିରେ, ତେଣୁ ସେମାନେ ଚାହୁଁନାହାନ୍ତି ଏ ହାଇରାର୍କି ଭାଙ୍ଗିଯାଉ। ଆଉ ଏଇଟା କଣ ହଉଛି, ବେଳେବେଳେ ସୋସିଆଲାଇଜେସନ ଦ୍ୱାରା ରିପ୍ରଡ୍ୟୁସ୍ ହଉଛି। ତେଣୁ ମୁଁ ଯଦି ବ୍ରାହ୍ମଣ, ମୋ ପୁଅକୁ ମୁଁ କହୁଛି ତୁ ବି ବ୍ରାହ୍ମଣ ହବୁ, ତୁ ଉଚ୍ଚ ଜାତି, ତୁ ନୀଚ ଜାତି କଥା ଉପରେ, ମୁଁ ଯଦି ଶୂଦ୍ର ତାହେଲେ ମୁଁ ପୁଅ କହୁଛି ତୁ ଶୂଦ୍ର, ତୁ ବ୍ରାହ୍ମଣ ସାଙ୍ଗରେ ସମାନ ନୁହଁ। ତେଣୁ ସୋସିଆଲାଇଜେସନ ଦ୍ୱାରା ସେଟା ପର୍ପେଚୁଏଟ୍ ହଉଛି, ବେଳେବେଳେ ପଲିଟିକାଲ ୱିଲ୍ ଦ୍ୱାରା ବି ପର୍ପେଚୁଏଟ୍ ହଉଛି। କେମିତି? ଯେମିତିକି ନା ଗଭର୍ଣ୍ଣମେଣ୍ଟ କରିଦେଲା ଜେନେରାଲ ଓବିସି ଏସ୍ସି ଏସ୍ଟି, ତାଦ୍ୱାରା ସେଇ କାଷ୍ଟ ସିଷ୍ଟମକୁ ଆହୁରି ରିପ୍ରଡ୍ୟୁସ୍ କରାହଉଛି। ତାପରେ ଯେମିତି ଡେଭଲପମେଣ୍ଟ ଷ୍ଟ୍ରାଟେଜି ଆଣ୍ଡ ମାର୍ଜିନାଲାଇଜେସନ, ତା ଦେହରେ ସିଭିଲ ସୋସାଇଟି ଆର୍ ଟ୍ରାଇଙ୍ଗ ଟୁ ଏମ୍ପାୱାର ଦି ମାର୍ଜିନାଲାଇଜ୍ଡ, ଦେ ଆର୍ ଟ୍ରାଇଙ୍ଗ ଟୁ ଟ୍ରାନ୍ସଫର୍ମ ଦେମ୍ ବାଇ ଗିଭିଂ ଦେମ୍ ବାଇ ଟ୍ରାନ୍ସଫର୍ମିଂ ଦେ ଆର୍ ସୋସିଓ ପଲିଟିକାଲ ଆଣ୍ଡ ଇକୋନୋମିକ ଆସ୍ପେକ୍ଟ, ଆଣ୍ଡ ଦେ ଆର୍ ଅଲସୋ ଟ୍ରାଇଙ୍ଗ ଟୁ ଡୁ ଇଟ୍ ବାଇ ଅଣ୍ଡରଷ୍ଟାଣ୍ଡିଂ ଦ ପ୍ରପର କଣ୍ଟେକ୍ସଟ, କାହିଁକିନା ସମାନ ଜିନିଷ ସବୁ ସବୁ ଜାଗା ପାଇଁ ଆପ୍ଲିକେବୁଲ ହବନି। ତେଣୁ ଦିସ୍ ଇଜ୍ ଅଲ୍ ଆବାଉଟ୍ ଦିସ୍ ୟୁନିଟ୍। ଆଇ ହୋପ୍ ୟୁ ନୋ ଆଇ ମେଡ୍ ସମ୍ ସେନ୍ସ, ଆଣ୍ଡ I'll just see if you have some questions. Thank you very much. So, where can I see the questions? Yes, thank you, Doctor, for your elaborative presentation. Thank you. And about it, there are, I think, two questions only. Okay, so can you please tell me where can I find the questions? Chat box that I'm reading out. Okay, please read out. ପ୍ରଭାବିତ ହେବାର ସମ୍ଭାବନା ଥାଏ, ସେମାନେ କେବଳ ମାନସିକ ନିଜର ଭିଟାମାଟି ଛାଡିବେ ନା କିଛି ସ୍ପେଶାଲ ଷ୍ଟ୍ରାଟେଜି ସ୍ଥାନାନ୍ତରିତ କରିବାର କିଛି ସ୍ପେଶାଲ ଷ୍ଟ୍ରାଟେଜି ରହିଛି ସେମାନଙ୍କୁ ସ୍ଥାନାନ୍ତରିତ କରିବାର? ଓକେ, ସୋ ଆକ୍ଚୁଆଲି ଏଇ ଯୋଉ ସିଷ୍ଟମ ଏଟା ଇଭଲ୍ଭ କରୁଛି, ପ୍ରଥମେ ଯେତେବେଳେ ଆମେ ଯଦି ଦେଖିବା ବ୍ରିଟିଶ ସମୟରେ, ଯଦି ରେଲୱେ ପାଇଁ କିମ୍ବା ଡ୍ୟାମ୍ ପାଇଁ କିମ୍ବା ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ପାଇଁ ଲ୍ୟାଣ୍ଡ ଆକ୍ୱାର କରାଯାଉଥିଲା, ତାଙ୍କୁ କିଛି କମ୍ପେନ୍ସେସନ୍ ଦିଆଯାଉନଥିଲା। କାହିଁକିନା ସେତେବେଳେ ଭାବୁଥିଲେ ଲୋକ ଯେ ଗଭର୍ଣ୍ଣମେଣ୍ଟର ମନୋଭାବ ଏହା ଥିଲା ଯେ ଡେଭଲପମେଣ୍ଟ ପାଇଁ ଲୋକଙ୍କୁ ସାକ୍ରିଫାଇସ୍ କରିବ। ତାପରେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଆସିଲା, ସେତେବେଳେ ନ୍ୟାସନାଲିଜିମ୍ ଗ୍ରୋଥ ହେଲା, ତେଣୁ ଲୋକ ଗଭର୍ଣ୍ଣମେଣ୍ଟ ନ୍ୟାସନାଲିଜିମ୍କୁ କ୍ୟାପିଟାଲାଇଜ୍ କରି କହିଲା ତମେ ଯେତେବେଳେ ଲ୍ୟାଣ୍ଡ ଦଉଛ, ତମେ ଆକ୍ଚୁଆଲି ଦେଶ ପାଇଁ ସାକ୍ରିଫାଇସ୍ କରୁଛ। ତେଣୁ ସେମାନେ ଏତେ ଆଉ କମ୍ପେନ୍ସେସନ ପାଇଁ ଡିମାଣ୍ଡ କରିନଥିଲେ, କିନ୍ତୁ କାଳକ୍ରମେ ଜାଣିଲେ ଯେ ଆମକୁ କମ୍ପେନ୍ସେସନ ଦବା ଦରକାର, ତେଣୁ ଲ୍ୟାଣ୍ଡ ଫର ଲ୍ୟାଣ୍ଡ ପଲିସି ହେଲା। ତାପରେ ଦେଖାଗଲା ଯେ ଲ୍ୟାଣ୍ଡ ଫର ଲ୍ୟାଣ୍ଡ ଯେଉଁମାନେ କେବଳ ଲ୍ୟାଣ୍ଡ ଅଛି ସେମାନେ ପାଉଛନ୍ତି, କିନ୍ତୁ ଯେଉଁମାନେ ଲ୍ୟାଣ୍ଡ ନାହିଁ, ଯେଉଁମାନେ ସବୁ ଜଙ୍ଗଲରୁ ନଦୀରୁ ବଞ୍ଚୁଥିଲେ, ସେମାନେ ପାଇପାରୁନାହାନ୍ତି। ତେଣୁ ତାପରେ ସେମାନଙ୍କ କମ୍ପେନ୍ସେସନ ପାଇଁ କିଛି ସ୍କିମ୍ କରାଗଲା। ତାପରେ ଯେମିତି ତମ କ୍ୱେଶ୍ଚନ ଅଛି, ଗୋଟେ ଇମୋସନାଲ ଆସ୍ପେକ୍ଟ ତାଙ୍କୁ କ୍ୟାଟର କରିବା ପାଇଁ, ଏପର୍ଯ୍ୟନ୍ତ କୌଣସି କଣ୍ଟ୍ରି ସଠିକ ଭାବରେ କୌଣସି ପଲିସି କରିନି ଯୋଉଟାକି ଦାଟ ୱିଲ୍ ଟେକ୍ କେୟାର ଅଫ୍ ଦେୟାର ଇମୋସନାଲ ଷ୍ଟେଟ। କାରଣ ଭିଟାମାଟି ଯେମିତି ଓଡ଼ିଶା ମୁଭମେଣ୍ଟରେ ବହୁତ ଗୁଡ଼େ ଜାଗାରେ ଏଇ କନସେପ୍ଟଟା ବହୁତ ପପୁଲାର, ଭିଟାମାଟି କି ଆମେ ଭିଟାମାଟି ଛାଡିକି ଯିବୁ, ହେ ନା, ଧାନ ପାନ ମିନ ଛାଡିକି ଯିବୁ, ତଳେ ୟାକୁ ଛାଡିକି ଆମେ ସେ ଯୋଉ କୋପ୍ କରିବା ପାଇଁ, ସେ ଯୋଉ କୋପ୍ ଅଫ୍ ଷ୍ଟ୍ରାଟେଜି ସେଗୁଡ଼ାକ ନାହିଁ। କିନ୍ତୁ ବର୍ତ୍ତମାନ କିଛି ଗଭର୍ଣ୍ଣମେଣ୍ଟ କାଉନସେଲିଂ ଷ୍ଟ୍ରାଟେଜି ଆଡପ୍ଟ କରୁଛନ୍ତି, ଯୋଉମାନେ କି ତାଙ୍କୁ ଯେମିତି ଯୋଉମାନେ ଚାଷୀ ଥିଲେ ତାଙ୍କୁ ଡାଇରେକ୍ଟଲି ରିକ୍ସା ପୁଲର ବନେଇ ଦଉନାହାନ୍ତି, ତାଙ୍କୁ କିଛି କାଉନସେଲିଂ କରି କେମିତି କିଛି ଜବ୍ ପାଇଁ ପ୍ରୋତ୍ସାହନ କରୁଛନ୍ତି, ଯୋଉମାନେ ଯୋଉଥିଦ୍ୱାରା ସେମାନେ ତାଙ୍କର ଇମୋସନାଲ ଷ୍ଟାବିଲିଟି ମେଣ୍ଟେନ୍ କରିପାରିବେ। ବଟ୍ ୟେସ୍, ୟୁ ଆର୍ ରାଇଟ୍ ଯେ ଇମୋସନାଲ ଷ୍ଟାବିଲିଟି ପାଇଁ ଏପର୍ଯ୍ୟନ୍ତ କୌଣସି ରୁଲ୍ ବା କୌଣସି ନିୟମ ହେଇପାରିନି ଯୋଉଟାକି ସେମାନଙ୍କୁ ଇମୋସନାଲ ଇନଷ୍ଟାବିଲିଟିକୁ ଓଭରକମ୍ ଇଜିଲି କରିପାରିବେ। ଓକେ, ନେକ୍ସଟ। Jyoti Prakash Pandey, he might have left, but I am reading out the question. Yes. Is any legal present in India to construct a new dam? If present, yes. What is the criteria? Yes, you know, because large dam, these are a collaborative endeavor between center and state. Okay, and there are guidelines. Ki ko ko jagare dam build kar pera. Jemti, you know, you can find out in the Google that what are the guidelines to establish dams in India.
तो को प्रकार पॉपुलेशन थे तो मोस्टली हम देखो छे जो माने सब मार्जिनलाइज्ड कम्युनिटी जमिति ट्राइबल तांको डिस्प्लेस करे गवर्नमेंट पे इजी गोटे शहर को डिस्प्लेस करे डिफिकल्ट किंतु गोटे मार्जिनलाइज्ड कम्युनिटी ट्राइब को डिस्प्लेस करे इजी तेणु डैम डाक बिल्ड करा से एरिया जो ट्राइबल पॉपुलेशन बहुत अधिका हाँ तो तापर किंतु से माने तांकर गाइडलाइन से अछि जे आमर केमति मिनिमल आय नो डिस्ट्रक्शन हबो मिनिमल कॉस्ट इनकर करिवा मिनिमल लाइफ है ना एंडेंजर हबो ए सब गाइडलाइंस को नै कि तमर फिक्स करछन सेट कोठी डैम में एस्टेब्लिश कर परबा है ना सो दैट इज फिक्स्ड गाइडलाइंस ओके दैट एन सेंटर एंड स्टेट दे कंबाइनली टेक अ डिसीजन वेयर टू एस्टेब्लिश अ डैम यस नेक्स्ट थैंक यू सर सर देयर आर नो मोर क्वेश्चंस एक्चुअली दे आर सेइंग ओनली बहुत-बहुत धन्यवाद सर एंड मैडम सो ओके नाउ वी शुड कंक्लूड हियर एंड आई लाइक टू थैंक अगेन for your elaborative and wonderful presentation and excellent but the information was quite good and I hope all have enjoyed so I'd like to thank you thanks sir again and okay thank you we might call you again if needed then so be prepared and thanks a lot sir okay thank you very much I hope it is useful for you okay all right thanks yes sir Thank you, Nishant. You are there? Yes, sir. Okay. Yes, you are. All right. Thank you, Nishant. Thank you, Minati, ma'am. Thank you, Joyce, ma'am. Okay. And thank you, Sangamitra. Bye. Thank you so much, sir. Bye. Bye. Thank you. Thank you. Okay. Bye-bye. I hope we have concluded, Nishant. Yes, yes, ma'am. Yes. So thank you all. Yes.